नमस्कार ओडिशा। संघर्षरु सफलता जाए, लाइमलाइट्रु कंट्रोवर्सी जाए, किछि प्रश्न किछि उत्तर ओ किछि अकुआ कथा को नहीं फेरिछि ओडिशार सबुठारु चर्चित टॉक शो हॉट सीट सीजन 2 को स्वागत जणउछि मु प्रेरणा। दर्शक बंधु, हॉट सीट रो पुणी आउ एक नुआ अध्याय, नुआ अतिथि, पुणी किछि नुआ कथा स्वागत जणेबी। आजर अध्याय जणे खूब सुंदर अतिथि, आपण मानकर बहुत ही प्रियर, बहुत ही परिचित एवं ओडिशार जणे चर्चित व्यक्तित्व। स्वागत जणेबा संजय नायक, माने हम समस्तंकर प्रिय टुटु भाई। मैं नमस्कार, बहुत बहुत स्वागत हॉट सीट सीजन 2 को। सीजन 1 रे आपण को सहित देखा हैतला, विशेष किछि गपसप हो पनथला। आई विश कि आजर एपिसोड खूब सुंदर हबा को जाउछि। आपण आपण को हॉट सीट नियंत आपण को सहित आज हॉट सीट सीजन 2 रो ये अध्याय को आम आरंभ करूँ, किंतु आपण को पाई का आम पूरा टीम मिस गोटे छोट एविटे प्रिपेयर कर प्रथम से एवी ऊपर नजर पक। आई लव यू फिल्म रो आज पर्यंत भल पाइबार नुआ ट्रेंड को पर्दारे प्रकाश करिबारे से उस्ताद। बापांकर अधूरा स्वप्न को पूरण करिबा पाई से सबुबेले चेष्टा जारी रखंती। नुआ नुआ चैलेंज को ग्रहण करिबारे से माहिर। अनेक अण ओडिया हीरोइन को नहीं फिल्म रे एक्सपेरिमेंट करिचंती ओ सफल मध्य हेचंती। हेले अनेक समय रे तांकर रुकठुक कथा तांकु विवाद घेरा को टाणी आणे। तेबे से कास्टिंग काउच रो कथा हेउ कि अभिनेत्री मानंक सह तांक ना को जुड़ा जीवार कथा हेउ से सबु बेले चर्चा रे। तेबे ए सबुर जनतांक प्रश्नर उत्तर रखिबे ओडिशार चर्चित फिल्म मेकर प्रोड्यूसर संजय नायक, आजिर हॉट सीट अतिथि टुटु भाई। ब्रजराज मूवीज गोटे कोठी ना कोठी कहबा को गले दर्शक पाखरे पहुंचीथिबा, दर्शक को मनरे आज भी घर करथिबा गोटे ना आपण ब्रजराज मूवीज रो कोठी ना कोठी गोटे जो परिवार सदस्य, किंतु बसन नायक पुओ हिसाब रे ब्रजराज मूवीज को जो हिसाब रे आपण एस्टैब्लिश करबा कथा के भावंते से थरे उणा रही जाई छे कोठी लाकुना रही जाई छे बोली। देखंतु बापा जो लेवल पहुंचतिले से लेवल तो मु पहुंच परबी नी, देखंतु से सब योग जन्म लोक, बट मु एति जानि छी मु जो भी ब्रजराज मूवीज पे फिल्म करछि पब्लिक को पे करछि, क्षेत्र अलग पब्लिक थिले फैमिली देखुले मु लव ट्रेंड आरंभ करली ते मु जानि बारे ठीक करछि से पब्लिक कहबे। लोक आज कहते नहीं जे ब्रजराज मूवीज बा टुटु नायक केवल आई लव यू पाखे अटकी जाइछंती, आगो को बढ़ी पारे ना, कहीं कि आई लव यू कौन एत हिट हो गला जे आपण तापर आगे पारले नी, कौन सी बड़ प्रोजेक्ट चिंता करि पारले ना। आई लव यू गोटे माइल स्टोन हो गला, जमी देखो दिल वाले दुल्हन ले जाएंगे सोले गोटे हो जाए। मु आई लव यू उत्साहित होगी दुईटा अनाउंस करी एट ए टाइम वर्षा मैन डार्लिंग एवं प्रेमी नंबर वन दुईटा जाक सुपुट पर हिट। तापर करथिले जो आपणकर मु तते लव करछि से भी सुपुट पर हिट, तेणु मो कहता मु पछु बनाएनि मु आगु बनाए, तेणु कोड़ा रेकर्ड कला कोड़ा रेकर्ड ब्रेक कला मुझे देखेनि, मु पब्लिक पसंद रो फिल्म बनाए और सक्सेस पाए। ब्रजराज मूवीज जितेबाला आपण तार दायित्व नबा आरंभ करथिले से समय रे ओडिसा रे मेगा स्टार सिद्धांत महापात्रंकर जो ट्रेंड चलीला ही वाज द स्ट्रॉन्गेस्ट, किंतु आपण से समय रे अनुभव महांती भाई जो नुआ कलाकार को नहीं रिस्क नबा आरंभ करथिले, जदियो से आजिका डेट रे जो सुपरस्टार किंतु आपणकर से गोटे रिस्क नहीं थिला आपण को प्रथमे लॉन्च करिकी, काहेकि सिद्धांत महापात्र नुहंती। देखंतु एक्चुअली कोन देखंतु सिद्धांत महापात्र मो भलो सांग, कारण देखो से टाइम जिते पिक्चर होता सब पिक्चर में सिद्धांत महापात्र उत्तम महांति मीर दास विजय महांती सब रोते तो किसी चेंज दरकार था पब्लिक, तेणु मुझे लव ट्रेंड आरंभ कली आई लव यू आई लव यू तो सिद्धांत महापात्र मैच करें ना, तेणु नुआ देखो मुझे जो कलेज पढ़ु थी से देखी नुआ हिरो
सलमान खान मैंने प्यार किया, आमिर खान तर कैम से कैम तक तेणु लव फिल्म मैंने नुआ नेले पब्लिक लाइक करती। परवर्ती समय रे आपण सिद्धांत महापात्र को सदा काम करी चंती। यस अच्छा मोर आई लव यू परे आई लव यू दिलीप जानो स्कूली वर्षा मंडलिंग प्रेमी नंबर 1 अनुभव नेगी तर मु त तलब कुछ लगली मते स्क्रिप्ट डिमांड कला इज रोल सिद्धांत महापात्र करे उचित। अच्छा तर सिद्धांत महापात्र अरिंदम एंड नम्रता थापाग ने कली मु त तलब करची एवं प्रेम ऋतु असला भी करतली। थैंक यू मु नहीं किसी नहीं आई एम ए प्रोड्यूसर तेणु मतलब स्क्रिप्ट अनुसार जी आर्टिस्ट भल लगे मुझे रचना बानर्जी सहित आपंक ना को अनेक थर जोड़ा जाए मे बी यार किसी कारण अलग थे मे बी एक थे रचना बानर्जी को नहीं आप गुड़ाए प्रोजेक्ट कर यस कहीं देखो मुझे बिजनेसमैन जो जीता वही सिकंदर अच्छा से टाइम रचना नंबर 1 हिरोइन था तेना एज ए प्रोड्यूसर तेनाली सी मोर भल फ्रेंड तेणु मुझे फिल्म कली आ रचना भी प्रूव कला एज ए वेरी गुड आर्टिस्ट कहती जे हीरोइन मानकर जो लाइफ स्पैन टा इंडस्ट्री रे खूब कम दिन पाए 4 वर्ष 5 वर्ष हो गले इनफ हो जाती लोक मैंने देखा पसंद करते बट रचना बानर्जी बहुत दिन थरी तिष्टि रही आम इंडस्ट्री रे तार कारण कौन थी आपण मान प्रड्यूसर मान हाथ ना प्रकृत में अभिनय जादू ना ना देखो रचना बानर्जी मोर लाइफ आर्टिस्ट देखी हिरोइन देखी मतलब 2-3 हिरोइन बहुत भल लगती रचना बानर्जी कहीं सी हूँ देखो गोटे हिरोइन देख ली जे कि विदाउट मेकअप जीरो बट आफ्टर मेकअप हिरो सी जो मेकअप आसव टायर्ड मान जा दि इंस्टेंट तार से कस्ट्यूम तार मेकअप सब मेंटेन करे जो सीन वाइज से सब मेंटेन करे कौन कस्ट्यूम पीछे काले कस्ट्यूम भूल करदे सब मेंटेन करे से देख ली अनु चौधरी तो से मेंटेन कर टाइप र अर्चिता अल्सो किसी रखुच्च वेरी प्रोफेशनल आउ डेडिकेटेड फिल्म मैंने पगल फिल्म आई सदा तर क्यारेक्टर देखे मो क्यारेक्टर कौन जमीन कह जशोदा देख जशोदा कौन से मुनार तार हिट जोड़ी गोटे ना देखा ये रोलटा भल अच्छी भल गीत अच्छी गीतर गैंग जोर अच्छी मुझे सुटिंग करी गीत तेनालीरि देखते देखो एत हिरोइन अच्छा अमिताभ सांगे से गोटे हिरोइन काम कर सूर्यवंशम अमिताभ बच्चन के बड़ आर्टिस्ट ता सांगे हिरोइन हवा एत इजी नुह से रचना बानर्जी से मुझे रचना फ्रेंडसीप रखी कहीं मुझे देखो लुण चीन गुणिया मु बिजनेसमैन मु फिल्म प्रोड्यूसर मु आर्टिस्ट भल रखे आपंकर जो बहुत निकटतर बंधु किसी पठे आम से प्रथम आपको शुणे चाहिए से तो निजे गोटे अनुष्ठान गोटे इंडस्ट्री तांको विषय जिते कहले कम इनफैक्ट कह गए मत लगुच गोटे बायोपिक हवा कथा एत कथा एत स्टोरी एत सत एत अप्स एंड डाउन्स लाइफ रे से केवल मोर सांग नुहे बंधु नुहे दोस्त नुहे मो भाई मोर तांको सांग दोस्ती आरंभ है बोध हुए 1985 आम एक सांगे रेवेन्सा कॉलेज पढ़ु आते बैनर तैयारी होता है सिनेमा ब्लॉकबस्टर माँ बादशाह राखी गुलजार को से ओडिशा को नियाइले प्रसन्नजीत बेंगल सुपरस्टार से बैनर काम करते टुटु भाई चेस्टर ही कहया को भूल हेनी आजिका डेट्रे तीन तीन टा सुपरस्टार से देखते ओडिशा को अनुभव अरिंदम बाबूशान अत्यंत गोटे भल मनीषे बहुत भल मनीषे आज शुणी लोक कहते इंडस्ट्री वाला भी कहते टुटु नायक गर्वी अहंकार घमंड मुझे अलमोस्ट 35 इयर्स जानी आज्ञा टुटु नायक सांगे जे मिसीचे से ही जापर सी किए टुटु नायक शेर है गॉड ब्लेस यू ब्रो आई लव यू आर ग्रेट संजय नायक टुटु भाई तांको विषय में मुझे कौन कह कारण सिनेमा जगत रे जदि मते केही चिन्ह चंती जदि मते केही इत्ते भल पाइबा दे चंती ताले तांकर जे सेथिरे केते अवदान अछि जेत्ते कहिले भी कम हबो टुटु भाई कर प्रथम फिल्म एज अ प्रोड्यूसर आ मोर प्रथम फिल्म एज अ एक्टर गोटिए फिल्म थला आई लव यू
ଯେଉଁଟାକି 2003ରେ ସୁଟିଂ ହେଇଥିଲା ଏବଂ 2004ରେ ରିଲିଜ୍ ହେଇଥିଲା। ତ ସେ ଫିଲ୍ମ ଖାଲି ଆମ ଦୁଇ ଜଣଙ୍କର ଭାଗ୍ୟ ବଦଳି ନାହିଁ, ଆମର ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କର ସମସ୍ତଙ୍କର ହୃଦୟରେ ମୁଁ ଭାବୁଛି ସାରା ଜୀବନ ପାଇଁ ରହିଥିବ। ଯୁଗ ଯୁଗ ପର୍ଯ୍ୟନ୍ତ ଲୋକ ଆଇ ଲଭ୍ ୟୁ ଫିଲ୍ମକୁ ମନେ ପକାଉଥିବେ, ବ୍ରଜରାଜ ମୁଭିଜ୍ର, ହର ପଟ୍ଟନାୟକ ଅଙ୍କଲଙ୍କର ଫିଲ୍ମ ଏବଂ ବାକି ସବୁ ଟେକ୍ନିସିଆନ୍, ସବୁ ଆକ୍ଟର୍ସ ଆକ୍ଟ୍ରେସ୍ ସମସ୍ତଙ୍କର ନେଇକି। ତ ସେଇ ଲୋକ ଯିଏକି ମୋତେ ଲଞ୍ଚ କରିଥିଲେ ଏବଂ ଏତେ ବଡ଼ ରିସ୍କ ନେଇଥିଲେ, ମୁଁ ଆଲବମ୍ରେ ଆକ୍ଟିଂ କରୁଥିଲି, ପରଫର୍ମ କରୁଥିଲି ସେଥିରେ, ଏବଂ ମୋର ମନେ ଅଛି ସେତେବେଳେ ଯେତେବେଳେ ଆଇ ଲଭ୍ ୟୁ ଫିଲ୍ମ ସୁଟିଂ ଚାଲିଥିଲା, ସବୁ ଲୋକ ପ୍ରାୟ କହୁଥିଲେ କି ଟୁଟୁ ଭାଇ ବୋଧେ ବ୍ରଜରାଜ ମୁଭିଜ୍କୁ ବୁଡ଼େଇ ଦେବେ ଏ ଫିଲ୍ମରେ, ଟୁଟୁ ଭୁଲ ଡିସିସନ୍ ନେଇଛି, ଅନୁଭବକୁ ନେଇକି ମାନେ ଭୁଲ କଲା ସିଏ, ପୁରା ବ୍ରଜରାଜ ମୁଭିଜ୍ର ଯେଉଁ ନାଁ, ଯେଉଁ ମର୍ଯ୍ୟାଦା ରହିଛି, ଯେଉଁ ଇତିହାସ ରହିଛି, ସବୁ ବଡ଼ ବଡ଼ ଫିଲ୍ମ କରିବାର ବସନ୍ତ ନାୟକ ଅଙ୍କଲଙ୍କର, ତ ତାକୁ ସବୁଯାକ ସେ ବୁଡ଼େଇ ଦେବାକୁ ଯାଉଛି, ଚାରି ପାଞ୍ଜିରେ ଖସେଇ ଦେବାକୁ ଯାଉଛି। ବଟ୍ ଟୁଟୁ ଭାଇ କାହାରି କଥାକୁ ନ ଶୁଣିକି, କାହାରି କଥାକୁ ଖାତିର ନ କରିକି, ସମସ୍ତଙ୍କର କଥାକୁ ସାମ୍ନା କରିକି ଚ୍ୟାଲେଞ୍ଜ ନେଇଥିଲେ, ଗୋଟେ ଷ୍ଟେପ୍ ନେଇଥିଲେ ମୋତେ ଲଞ୍ଚ କରିବା ପାଇଁକି। ଆଉ ଟୁଟୁ ଭାଇ ମୋତେ ସ୍ନେହରେ, ଶ୍ରଦ୍ଧାରେ ଆଉ ଭଲ ପାଇବାରେ ମୋତେ ଡାକନ୍ତି ମେରା ଶେର। ଟୁଟୁ ଭାଇ ପ୍ଲିଜ୍, ଆପଣ ଯଦି ମୋତେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ବା ଶୁଣୁଛନ୍ତି, ପ୍ଲିଜ୍ କମ୍ ବ୍ୟାକ୍ ଟୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଣ୍ଡ ମେକ୍ ମୁଭିଜ୍। ୱି ଅଲ୍ ଆର୍ ୱେଟିଂ ଫର୍ ୟୁ, ୱି ଅଲ୍ ଲଭ୍ ୟୁ, ୱି ଅଲ୍ ଆର୍ ୟୋର୍ ଫ୍ୟାନ୍ସ। ଆଣ୍ଡ ଆପଣଙ୍କର ଶେର, ଆପଣଙ୍କର ଶେର ଅନୁଭବ ମହାନ୍ତି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସାରା ଜୀବନ ଏମିତି ଆପଣଙ୍କୁ ଭଲ ପାଉଥିବ। ପ୍ଲିଜ୍ କମ୍ ବ୍ୟାକ୍ ସୁନ୍ ଆଣ୍ଡ ଅଲ୍ ଦି ବେଷ୍ଟ। ମୁଁ ସବୁବେଳେ ଅଛି, ଥିବି, ଏବଂ ଆପଣ ଓଡ଼ିଆ ଫିଲ୍ମକୁ କେମିତି ଆଗକୁ ନେବେ ସେଥିପାଇଁ ପ୍ଲିଜ୍ ଟ୍ରାଏ, ୱି ଅଲ୍ ୱିଲ୍ ଷ୍ଟାଣ୍ଡ ୱିଥ୍ ୟୁ। ଲଭ୍ ୟୁ ଟୁଟୁ ଭାଇ, ଆଇ ଲଭ୍ ୟୁ। ହାଇ ଟୁଟୁ, ମୁଁ ବହୁତ ଖୁସି ହେଇଛି ଆଜି, କାହିଁକି ନା ଏଇ ପ୍ରୋଗ୍ରାମଟା ତମ ପାଇଁକା ହେଉଛି। ମୁଁ ହେଇପାରେ ସାଗର ଗଙ୍ଗାରେ ମୁଁ ଫାର୍ଷ୍ଟ ପିକ୍ଚର କରିଥିଲି, କିନ୍ତୁ ମଶା ମୋତେ ଲକ୍ଷ୍ୟ ଶିବପୁଚି ପାଇଛି ପୁଅରେ ହିରୋଇନ୍ କରିକି ନେଇଥିଲେ, ଏବଂ ସେଇ ଦିନଠୁ ମାନେ ଫ୍ରମ୍ 1995-96 ଆମେ ଦୁହେଁ ଦୁହେଁକୁ ଚିହ୍ନିଛୁ, ଆଉ ଆମର ଏତେ ଗୁଡ୍ ଫ୍ରେଣ୍ଡସିପ୍। ଆଜି ଏଇସବୁ କଥା କହିବା ପାଇଁକା ବି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବର୍ଷ ପରେ ମୁଁ ପୁଣି ଏତେ ଓଡ଼ିଆରେ କଥା ହେଉଛି, ଓଡ଼ିଆରେ କଥା ହବା ବି ଭୁଲି ଯାଇଛି ମୋର। ବେଳେବେଳେ ଯେତେବେଳେ ତମ ସାଙ୍ଗରେ ଫୋନରେ କଥା ହୁଏ ମୁଁ ଓଡ଼ିଆରେ କଥା ହୁଏ, ନହେଲେ ଯେତେବେଳେ ମୁଁ ଓଡ଼ିଶାରେ ଯାଏ, ପୁରୀରେ ଯାଏ, ସେତେବେଳେ ମୁଁ ସେଇଠି ଯାଇକି ଓଡ଼ିଆରେ କଥା ହୁଏ, ଅଦରୱାଇଜ୍ ଓଡ଼ିଆରେ କଥା ହବାର ସୁଯୋଗ ହୁଏନି। ତମ ସ୍ତ୍ରୀ, ତମ ଫ୍ୟାମିଲି ସମସ୍ତେ ମୋର କେତେ ନିଜର, ମାଉସୀ କେତେ ନିଜର ଥିଲେ ମୋର, ମୁଁ ସବୁବେଳେ ତମ ଘରେ ରହୁଥିଲି, ତମ ଘରେ ଖାଉଥିଲି, ପିଉଥିଲି, ଶୋଉଥିଲି, ଆଡ୍ଡା ମାରୁଥିଲି, ଗପୁଥିଲି, ରେଷ୍ଟୁରାଣ୍ଟ ଯିବା ବି ତମମାନଙ୍କ ସାଙ୍ଗରେ, ନିତୁ ଆଉ ତମ ମୋର ଏତେ ନିଜର, ଏତେ ନିଜର, ମୁଁ କେବେ ବି ଭୁଲିବିନି। ମୁଁ ଯେତେ ଦିନ ବଞ୍ଚିବି ସେତେ ଦିନ ଓଡ଼ିଶା ଲୋକମାନଙ୍କୁ ଭଲ ପାଇବି, ଆଉ ତମମାନେ ତମ ଫ୍ୟାମିଲି। ବଟ୍ ଟିଲ୍ ଦେନ୍ ମୁଁ ଭଏସ୍ ମେସେଜ ପଠାଇଦେଲି, ୟୁ ଶୁଡ୍ ନଟ୍ ଫିଲ୍ ବ୍ୟାଡ୍, କାହିଁକି ନା ମୁଁ ଭିଡ଼ିଓ କରିପାରୁନି, ମୁଁ ବାହାରେ ଅଛି। ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ବଢ଼ିଆ ବଢ଼ିଆ ପିକ୍ଚର ବନାଅ, ବଢ଼ିଆ ବଢ଼ିଆ ହିରୋଇନ୍କୁ ଚାନ୍ସ ଦିଅ, ଯେମିତି ରଚନା ବାନାର୍ଜୀକୁ ବନାଇଥିଲେ ତମମାନେ ସେମିତି ଆହୁରି ସମସ୍ତେ ଆସିବା ଦରକାର ଇଣ୍ଡଷ୍ଟ୍ରିରେ, ଠିକ୍ ଅଛି। ଆଣ୍ଡ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ୟୁ ଆର୍ ଦ ବେଷ୍ଟ, ୟୁ ଆର୍ ଦ ବେଷ୍ଟ, ୟୁ ଆର୍ ଦ ବେଷ୍ଟ ଟୁ ଟୁ, ଲଭ୍ ୟୁ ଟୁ ଟୁ, ଲଭ୍ ୟୁ। ସରପ୍ରାଇଜ୍ ଦେଲ ଭାଇ, ମୋତେ କହିବି ମୋ ଫାର୍ଷ୍ଟ ଯେଉଁ ବାଇଟ୍ ଦେଲେ ପପି ସନ୍ତୁଗା, ମୋର ସେ 35 ବର୍ଷ ସାଙ୍ଗ ଦୋସ୍ତ, ଜଣେ ଦକ୍ଷ ଅଭିନେତା ଏବଂ ପ୍ରଯୋଜକ, ମୋ ବେଷ୍ଟ ଫ୍ରେଣ୍ଡ। ଆଜ୍ଞା, ତେଣୁ ସେ ମୋର ସବୁ ଜାଣିଛି, ଦୁଃଖ ସୁଖ, କାରଣ ମୋ କଲେଜ ଟାଇମ୍ରୁ ଫ୍ରେଣ୍ଡ। ଆଜ୍ଞା, ଓ ସେ ଜାଣିଛି ମୁଁ କେତେ ଚ୍ୟାଲେଞ୍ଜ ଫିଲ୍ମ ବନେଇଥିଲି, ସବୁ ଜାଣିଛି। ଆଜ୍ଞା, ସେକେଣ୍ଡ ହେଉଛି ମାଇ ଶେର ଅନୁଭବ, ସେଟା ସବୁ ଜାଣିଛନ୍ତି, ରଚନା। ତେଣୁ ମୋର କ'ଣ ସବୁ ଆର୍ଟିଷ୍ଟ, ଇଏ ମୋର ନିୟର ଆଣ୍ଡ ଡିଅର୍, ଆଜ୍ଞା, ସବୁ ଫ୍ୟାମିଲି କରିବାକୁ ରଖିଥାଏ ମୁଁ। ରଚନା ବାନାର୍ଜୀଙ୍କର ଓଡ଼ିଶା ଆସିବା, ସିନେମା କରିବା, ପୁଣି ଓଡ଼ିଶାର ଏକ୍ଜିଟ୍ ନେବା, କେବେ ଭାବିନାହାନ୍ତି? ହୁଏତ 2000 ସେଇ ଯେଉଁ ଦର୍ଶକ ପୁଣି ହୁଏତ ସିନେମା ହଲ୍କୁ ଫେରି ଆସନ୍ତେ, ଯଦି ରଚନା ବାନାର୍ଜୀ ଓଡ଼ିଶାକୁ ଫେରି ଆସନ୍ତେ ବା ତାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର ଫେରି ଆସନ୍ତେ। ଆକ୍ଚୁଆଲି ଠିକ୍ କହୁଛନ୍ତି, କାହିଁକିନା ରଚନା ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ବେଷ୍ଟ ଯୋଡ଼ି, ତାର ଯେତେ ପିକ୍ଚର୍ ଦେଖନ୍ତୁ ସେ ଯୋଡ଼ି ହିଟ୍ ଯୋଡ଼ି। ବଟ୍ ଯେତେବେଳେ ଏଠୁ ରଚନା ଛାଡ଼ି ଗଲା, ଜି ସ୍ୱାର୍ଥରେ ସେ ସିରିଏଲ୍ କରୁଥିଲେ, ସିଆଡ଼େ ବ୍ୟସ୍ତ ହେଇଗଲା, ବେଙ୍ଗଲୋର ପିକ୍ଚର ଗଲା, ଆପଣ ସୂର୍ୟବଂଶମ ହିନ୍ଦୀ ପିକ୍ଚର ଗଲା, ତ ସେ ସିଆଡ଼େ ବ୍ୟସ୍ତ ରହିଗଲା। ବୋଧେ ସେତେବେଳେ ଇଆଡ଼େ ମୁଁ ଯେଉଁ ଅନୁଭବ ଅରିନ୍ଦମ ସବୁ ନେଇଯାଇଥିଲି, ତାଙ୍କ ସାଙ୍ଗରେ ରଚନା ଏତେ ମ୍ୟାଚ୍ କରିବନି,
ତେଣୁ ମୁଁ ସିଦ୍ଧାନ୍ତ ହେଇଥିଲେ ହେଇଥାନ୍ତା। ତେଣୁ ମୁଁ ଅନୁଭବନୀ ଫିଲ୍ମ ବନାଉଥିଲି, ଅରିନ୍ଦବନୀ ଫିଲ୍ମ ବନାଉଥିଲି। ଯଦି ମୁଁ ରଚନା ଆଣିଥାନ୍ତି, ଭାବୁଛି ଅନୁଭବ କି ସିଦ୍ଧାନ୍ତ ବାବୁସାନ କି ଅରିନ୍ଦମ ମାନେ ଆସିପାରିନଥାନ୍ତେ। ନିକଟରେ ଗୋଟେ ବିବାଦରେ ଆପଣଙ୍କ ନାଁ ଖୁବ୍ ଶୁଣିବାକୁ ମିଳିଥିଲା, ଯଦିଓ ପ୍ରଯୋଜକ ଅନେକ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଯେତେବେଳେ କାଷ୍ଟିଂ କାଉଚର କଥା ଉଠିଥିଲା ତାହେଲେ ଆପଣଙ୍କ ନାଁ କେଉଁଠି ନା କେଉଁଠି ଉଠିଥିଲା। ଯଦିଓ ଆମେ ସେ କଥାର ଅନେକ କିଛି ସତ୍ୟସତ୍ୟ ଆମକୁ ଜାଣିବା ପାଇଁ ମିଳିନଥିଲା, ଆଜି କିନ୍ତୁ ଆମେ ଫାଇନାଲି ଆପଣଙ୍କ ମୁହଁରୁ ସତ୍ୟସତ୍ୟଟା ଜାଣିବାକୁ ଚାହିଁବୁ। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ, ଓଡ଼ିଶାରେ ଏତେ ଚ୍ୟାନେଲ୍ ଅଛି, କେହି ବାହାର କଲେନି। ମୋତେ ଦିନେ ଏ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲ୍ରୁ ଫୋନ୍ ଆସିଲା କି ଟୁଡେ ଆପଣ ଆସନ୍ତୁ, ଆପଣଙ୍କର କିଛି ଆସିଛି କମ୍ପ୍ଲେନ୍, ଆପଣ ଲାଇଭ୍ ଆସନ୍ତୁ ଆମ ଚ୍ୟାନେଲ୍ରେ। ଯଦି ମୁଁ ଓକେ, ମୁଁ ତ କିଛି ଚୋରି କରିନି, ମୁଁ ସେଟା ପଳାଇଲି। ସେଥିରେ ମୋ ବନ୍ଧୁ ସଞ୍ଜୟ ନାୟକ ପ୍ରଡ୍ୟୁସର୍ ଡାଇରେକ୍ଟର ସେ ବି ଥିଲେ, ପିଣ୍ଟୁ ନନ୍ଦ ବି ଥିଲେ, ଆମେ ତିନି ବସିଥିଲୁ। ବଟ୍ ସେଠି ଯେଉଁ ମୋତେ ସେ ଆପଣ ଚ୍ୟାନେଲ୍ ନ୍ୟୁଜ୍ 7 ସେଠି ଯେଉଁ ମୋତେ ଏକ୍ସପୋଜ୍ କଲେ, ସେଠି ଓଡ଼ିଆ ଇଣ୍ଡଷ୍ଟ୍ରିର ନାୟକ ପ୍ରଡ୍ୟୁସର୍ ଯିଏ ନୂଆ ନାୟକ ତିଆରି କରନ୍ତି, ସେ ଆଜି ଖଳନାୟକ ଇଏ ମୋତେ ଏପିସୋଡ଼ ମିଳିଲେ, ଇଏ କ'ଣ? ମୁଁ ସେଠି ଚ୍ୟାଲେଞ୍ଜ ମାରିଥିଲି ନ୍ୟୁଜ୍ 7 ଚ୍ୟାନେଲ୍କୁ, ମୁଁ ଚ୍ୟାନେଲ୍ ମାରିଥିଲି ଚ୍ୟାଲେଞ୍ଜ କି ଆପଣ ଏଇଟା ଯେଉଁ ଦେଖେଇଲେ ଆର ସତ୍ୟାସତ ମୋତେ ଦେଖାନ୍ତୁ, ନହେଲେ ମୁଁ କାଲି ଆପଣ ନାଁରେ ମାନାନ୍ୟ ମକଦ୍ଦମା କରିବି। ସେମାନେ ତୁମର ପ୍ରୁଫ୍ ଦେଖେଇ ପାରିଲେନି, କହିଲେ ଆଜ୍ଞା ଆମେ ହ୍ୱାଟ୍ସଆପ୍ ପାଇଛୁ, ମୋତେ ହ୍ୱାଟ୍ସଆପ୍ ନମ୍ବର ଦିଅ, ସେ ନମ୍ବର ବି ଦେଲେନି। ମୁଁ ତା ପରଦିନ ଯାଇକି ଚ୍ୟାଲେଞ୍ଜ ମାରିକି କଟକରେ ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଇଥିଲି, ସବୁ ଚ୍ୟାନେଲ୍ ଆସିଥିଲେ। ବଟ୍ ତାପରେ ସବୁ ବନ୍ଦ ବାନ୍ଧି ହେଇଗଲା। ମୋ କଥା ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯାହା କହେ ଫେସ୍ ଟୁ ଫେସ୍, ଆପଣ ଯେତେ ମୋ ଇଣ୍ଟରଭ୍ୟୁ ଦେଖନ୍ତୁ, ଦେଖନ୍ତୁ ଏତେ ହେଲା ପରେ ବି ତଥାପି ମୋତେ ଡାକିଲେ ମୁଁ ଆସିଲି, କାରଣ ମୁଁ ଡରେନି, କାରଣ ମୁଁ ଚୋରି କରିନି, ମୁଁ କାହିଁ ଡରିବି? ତେଣୁ କିଏ କ'ଣ କହିଲା ଭାଇ, ଆଇ ଡୋଣ୍ଟ କେୟାର। ସକ୍ସେସ୍ ଯେଉଁଠି ଥାଏ ସେଠି ବିବାଦ ଥାଏ। ମୁଁ ଫିଲ୍ମକୁ ମୋ ଫ୍ୟାମିଲି ଭାବେ, ଦେଖନ୍ତୁ ଆପଣ ଦେଖନ୍ତୁ ଆପଣ ଯେଉଁ କାଷ୍ଟିଂ ହାଉସ୍ କହିଲେ, ମୋତେ କୁହନ୍ତୁ କୌଣସି ବଡ଼ ହିରୋଇନ୍, କୌଣସି ବଡ଼ ହିରୋ କିଏ କେବେ କହିଛନ୍ତି କି? ଯାହାକୁ ମୁଁ ଚାକ୍ରାଣୀ ରୋଲ୍ ଦେବିନି, ସେମାନେ ମୁହଁ ଘୋଡ଼େଇକି କହିଛନ୍ତି ଚଣ୍ଡୀ ପରିଶ୍ରମ କଲା, ବିନିଶ ଆମର ଛୋଟ ଲେଡ଼ିଜ୍ ତା ନାଁରେ ବି କାଷ୍ଟିଂ, ଆରେ ଇଏ କ'ଣ? ଆପଣ ତାକୁ ପବ୍ଲିକ ସେମାନେ ଇଏ କରିଦେଲେ, ସମସ୍ତଙ୍କୁ ପ୍ରେଷ୍ଟିଜ୍ ଅଛି। ମୋ କହିବା ତା ଓକେ, କିଏ କମ୍ପ୍ଲେନ୍ କରୁଛି ତାର ପ୍ରୁଫ୍ ଦେଖାଅ। ଯେ ଆପଣଙ୍କ ନାଁରେ ବା ତାପସ ଅଗ୍ରିଆଙ୍କ ନାଁ ନେଇକି ସେମାନେ ପବ୍ଲିସିଟି ଷ୍ଟଣ୍ଟ କରୁଥିଲେ ଲୋକଙ୍କ ସାମ୍ନାରେ ପରିଚୟ ପାଇବା ପାଇଁ? ୟେସ୍, ଶୁଣ ନା, ମୋ ନାଁରେ ତ କେହି କହିନାହାନ୍ତି। ଆଚ୍ଛା, ମୋ ନାଁରେ କେହି କହିନାହାନ୍ତି। ମୋତେ ମାସେ ତଳେ ଗୋଟେ ଫୋନ୍ ଆସିଲା, ଗୋଟେ ଝିଅ ଫୋନ୍ କଲା, ଆଜ୍ଞା ଟୁଟୁ ଭାଇ ଆପଣଙ୍କ ସହ କଥା ହଉଥିଲି କି? ମୁଁ ନାହିଁ, ତ କହିଲା ଆଜ୍ଞା ଗୋଟେ ନମ୍ବର ଫୋନ୍ ଆସିଥିଲା, ମୋତେ କହିଲା ମୁଁ ସଞ୍ଜୟ ନାୟକ କହୁଛି, ଇଏ କହୁଛି, ଟୁଟୁ ଭାଇ ମୋ ବ୍ରଦର ମାଝେ ଯଦି କାମ କରିବ ତାହେଲେ ତୁମକୁ ଦେବି, ବଟ୍ ତୁମର ରେମ୍ୟୁନେସନ୍ ହେବ 3 ଲକ୍ଷ, ଆଉ ମୁଁ ତ ଶୁଖ ମୋର ଯିଏ ତୁମର କାର୍ଡ଼ ଦରକାର ପଡ଼ିବ, ଆଇଡ଼େଣ୍ଟି କାର୍ଡ଼, ସେଇଟା ଦିଲ୍ଲୀରେ ହେବ, ତା ପାଇଁ 65 ଖର୍ଚ୍ଚ ହେବ, ଖର୍ଚ୍ଚ କଲେ ତୁମକୁ 3 ଲକ୍ଷ ମିଳିବ ରେମ୍ୟୁନେସନ୍ ମିଳିବ। ତେଣୁ ମୁଁ ତ ସେଟା କରେନି, ମୁଁ ଯେଉଁ ପିଲାଟା ଯଦି ଦିଲ୍ଲୀ ହିଁ କରିବ ତା ସହିତ ତୁମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କହିଲି ଆଉ ମୁଁ ହଁ ମାରିଲି, ମୁଁ ତୁ କ'ଣ କରୁଥିଲୁ? କହିଲା ଗୋଟେ ବ୍ୟାନର ପାଇଁ ଅଫର୍ ଆସି 3 ଲକ୍ଷ ମିଳିବ, ତେଣୁ ରାଜି ହେଇଗଲି। ତେଣୁ ମୋତେ ଡାଉଟ୍ ଲାଗିଲା, ତେଣୁ ଆପଣ ଫୋନ୍ କଲି, ମୁଁ ମନ ଭାବକୁ ପାଇଲୁ। କହିଲେ ମୁଁ ଦେଖିଲି ଏଇଟା ଦୁଃଖ ଦେଖ କହିନଥିବ, ମୁଁ ଇଣ୍ଡଷ୍ଟ୍ରି 3-4 ଲୋକଙ୍କୁ ପଚାରି ନମ୍ବର ଆଣିଲି, ଆପଣ ଫୋନ୍ କଲି, ଦେଖନ୍ତୁ ଆପଣ ନାରେ ଏମିତି ମିଶିକି ଇଏ କରୁଛି, ମୁଁ ତୁ ଗୋଟେ କାମ କର, ନେକ୍ସଟ ଟାଇମ୍ ଫୋନ୍ ଆସିଲେ ମୋତେ ଡାକିଦେବୁ, ତ ଡାକିଦେ କେଉଁଠି ଡାକିଦେ, ସିସି ଡାକିଦେ କେଉଁ ଡାକିଦେ, ମୁଁ ପଳେଇ ସହିତ ଧରିବା। ସେ ହେଲାନି, ତେଣୁ କିଏ କ'ଣ ଶୁଣ ମୋ କଥା, ଏଠି ବର୍ତ୍ତମାନ ଡିଜିଟାଲ ମାର୍କେଟରେ କେତେବେଳେ କିଏ ଫେକ୍ କରି ଇଏ କରି, ଫେସବୁକ୍ ବି ଫେକ୍ ହେଇଗଲାଣି ହ୍ୟାକ୍ କରିକି। ତେଣୁ ତୁମମାନେ ଝିଅମାନେ ବୁଝିବା ଦରକାର। ମୋତେ କୁହନ୍ତୁ ଆଗରୁ ଯେମିତି ବସନ୍ତ ନାୟକ, ଧୀର ବିଶ୍ୱାଳ ଗୋଟେ ବଡ଼ ବଡ଼ ପ୍ରଡ୍ୟୁସର୍ ଥିଲେ, ମହମ୍ମଦ ମହସିନ, ହର ପଟ୍ଟନାୟକ, ସେମାନେ ଡାକିଲେ ଚଳିବ, ଆଜିକାଲି ଯିଏ ଡାକିଲେ ତୁମେ ପଳେଇ ଆସ। ବାରମ୍ବାର ମୁଁ କହିଛି, ଯେଉଁ ଯେଉଁ ସେ ପ୍ରଡ୍ୟୁସର୍ ଡାକିବ ତୁମେ ମାଆ ବାପା ସାଙ୍ଗ ନେଇଯାଅ, ସେ ହୋଟେଲ ଡାକୁଛନ୍ତି ହୋଟେଲ ପଳଉଛ, ଏକୁଟିଆ ପଳଉଛ, ତୁମେ ପ୍ରସାଦ ଦେଉଛୁ ବୋଲି ତୁମେ କହୁଛ, ସେତେବେଳେ ଯେତେବେଳେ ହେଉଛି ସେତେବେଳେ କିଛି କମ୍ପ୍ଲେନ୍ କରୁନ, 2-3 ବର୍ଷ କରୁଛ କ'ଣ ପାଇଁ? ମୋ କଥା ସେତେବେଳେ ଫାଇଦା ଥିଲା, ତୁମେ କାମ ପାଇଁ କମ୍ପ୍ରମାଇଜ୍ କଲ, 3 ମାସ ପରେ 3 ବର୍ଷ ପରେ କାମ ବାହାରିଗଲା, ତାହେଲେ ବ୍ଲେମ୍ କରୁଛ, ଏଇଟା କ'ଣ? ଗୋଟେ ଶବ୍ଦ ଖୁବ୍ ଏବେ ଶୁଣିବାକୁ ମିଳୁଛି ବଲିଉଡ଼ରେ, ଓଲିଉଡ଼ରେ, ନେପୋଟିଜିମ୍।
ଷ୍ଟାର୍ଙ୍କର ପୁଅ ଯଦି ଷ୍ଟାର୍ ହୁଏ, ଷ୍ଟାର୍ଙ୍କ ଝିଅ ଯଦି ଷ୍ଟାର୍ ହୁଏ, କୌଣସି ସୁପରଷ୍ଟାର୍ ସିଙ୍ଗର୍ଙ୍କର ଛୁଆ ଯଦି ସିଙ୍ଗର୍ ହୁଅନ୍ତି, ସେଇଟା ନେପୋଟିଜିମ୍। ପ୍ରଡ୍ୟୁସର୍ଙ୍କ ପୁଅ ପ୍ରଡ୍ୟୁସର୍ ହେବା କ'ଣ ନେପୋଟିଜିମ୍ ବୋଲି ଆପଣ ଭାବନ୍ତିନି? ଯୋ ଜିତା ହୁଏ ସେକେନ୍ଦ୍ର ଆପଣ ବାରମ୍ବାର କହିଛି ଆଜ୍ଞା, ପ୍ରଡ୍ୟୁସର୍ ପୁଅ ପ୍ରଡ୍ୟୁସର୍ ହେବ, ହିରୋ ପୁଅ ହିରୋ ହେବ। ଶୁଣନ୍ତୁ, ସେଟା ସବୁ ବାପାଙ୍କ ଇଚ୍ଛା ଥାଏ ଆଜ୍ଞା, ବଟ୍ ତମେ କେତେ ସକ୍ସେସ୍ ହେଉଛ ସେଟା ନିଜ ଉପରେ ଡିପେଣ୍ଡ କରେ। ଶୁଣନ୍ତୁ, ହିରୋ ପୁଅ ହିରୋ ହେଇପାରିବ, ତାକୁ ଗୋଟେ ଦୁଇଟା ତିନିଟା ଚାନ୍ସ ମିଳିପାରିବ। ଦେଖନ୍ତୁ, ଯେମିତି ମୋ ବାପା, ଆମେ ତିନି ଭାଇ, ବାପା ଚାହୁଁଥିଲେ ବଡ଼ ପୁଅ ଡିଷ୍ଟ୍ରିବ୍ୟୁସନ୍ ହଉ, ବୁଝୁ, ମଝିଆ ପୁଅ ପ୍ରଡ୍ୟୁସର୍ ହଉ, ସାନ ପୁଅ ହିରୋ ହଉ। ଓକେ, ବାପାଙ୍କ କଥା ମାନେ ମୁଁ ଗୋଟେ ଦୁଇଟା ତିନିଟା ପିକ୍ଚର୍ ମୋ ଭାଇକୁ ନେଲି, କାହିଁକିନା ଫିଲ୍ମରେ ପଇସା ଲାଗୁଛି। ଯେଉଁ ଜିତା ବସିଲେ ଯଦି ମୋ ଭାଇ ସକ୍ସେସ୍ କାହିଁକି କରିବି? ତେଣୁ ଏଇଟା ଭୁଲ। ଯଦି ତା ଟ୍ୟାଲେଣ୍ଟ ଥିବ, ଟ୍ୟାଲେଣ୍ଟ ଜିତିବ। ଶୁଣ, ଏଠି ବାପା ପୁଅ କୁହନ୍ତୁନି, ହଁ ପ୍ଲାଟଫର୍ମ ମିଳିଯିବ। ଦେଖନ୍ତୁ, ମୁଁ ଯେମିତି ମୋର ବହୁତ ଡର ଥିଲା, ମୋ ସାଙ୍ଗ ଯେଉଁ କହିଲା ବହୁତ ଅପଡାଉନ୍ ଇଏ ସବୁ ଦେଖିଛି। ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମ ଲାଇନ୍ ପଶିଲି, ମୋ ବହୁତ ଡର ଥିଲା, କାରଣ ବସନ୍ତ ନାୟକ ଗୋଟେ ବଡ଼ ବଡ଼ ଗଛ, ଆଉ ଆପଣ ଜାଣିଥିବେ ବର ଗଛ ତଳେ କେଉଁ ଗଛ ଉଧାଏନି। ଅମିତାଭ ବଚ୍ଚନ ତାଙ୍କ ପୁଅ ଅଭିଷେକ ଭଲ ଆର୍ଟିଷ୍ଟ, ବଟ୍ କାହିଁ ଏତେ ସକ୍ସେସ୍ ପାଇଲେନି? ଲୋକ କମ୍ପେୟାର୍ କଲେ ବାପା ସାଙ୍ଗରେ, ଏ ଅମିତାଭ ଜଣେ ନୁହଁ। ହର ପଟ୍ଟନାୟକ ତାଙ୍କ ଭାଇ ଆସିଲେ, ଦୁ ପଟ୍ଟନାୟକ ସକ୍ସେସ୍ ହେଇପାରିଲେନି ହିରୋ। ମୋ କଥା ଏତେ ଇଜି ନୁହଁ, ହବ ମେନ୍ ହେଲା ତମ ଟ୍ୟାଲେଣ୍ଟ ଦେଖିବାର ଅଛି। ବସନ୍ତ ନାୟକଙ୍କ ପୁଅ ହିସାବରେ ଆପଣଙ୍କୁ କାମ କରିବା ଇଣ୍ଡଷ୍ଟ୍ରିରେ ମାନେ ସହଜ ଥିଲା ନା ନାହିଁ? ସଂଘର୍ଷର କାହାଣୀ ଆପଣଙ୍କର ବି ରହିଛି। ଶୁଣନ୍ତୁ, ଗୋଟେ ମନେ ରଖନ୍ତୁ, ଜିରୋରୁ ହିରୋ ବା ଇଜି ଆଜ୍ଞା, ବଟ୍ ହିରୋକୁ ମେଣ୍ଟେନ୍ କରିବା ଭେରି ଡିଫିକଲ୍ଟ ଆଜ୍ଞା। ତେଣୁ ମୁଁ ଯଦି ମୋତେ ଏତେ ଷ୍ଟ୍ରଗଲ୍ କରି ପଡ଼ିଲାନି, ଯେହେତୁ ମୋ ବାପା ପଢ଼ୁଥିଲେ ବାନା ବାନା ଆପଣଙ୍କୁ ସବୁ କିଛି ମିଳିଗଲା, ବଟ୍ ମୋ ଡର ଥିଲା କ'ଣ, ବାପା ଯେଉଁ ଲେବୁଲ୍ରେ ଥିଲେ ମୋତେ ସେ ଲେବୁଲ୍ରେ ନ ପହଞ୍ଚିବି, ପାଖାପାଖି ପାଖାପାଖି ସେ ଲେବୁଲ୍ ତ ପହଞ୍ଚିବା ଡିଫିକଲ୍ଟ, ପାଖାପାଖି ନ ପହଞ୍ଚିଥାନ୍ତି ତ ଲୋକ ମୋତେ କମ୍ପେୟାର କରିଥାନ୍ତେ, ଦେଖ ବାପା ପିଛା କରିବେ କ'ଣ କହିଲେ, ଇଏ ଅନୁଭବ କ'ଣ କହିଲା କି ଯେତେବେଳେ ମୋତେ ତାକୁ ହିରୋ କଲି, ମୁଁ ଲୋକ କହୁଥିଲେ ଏ ବାପା ନା ବୁଡ଼େଇବ, ଠାକରେ ଆଗ ଚଳିବ, ଆଇ ଲଭ୍ ୟୁ, ବାପା ଝିଅ କହିବ ଆଇ ଲଭ୍ ଦେଖେଇ ଯିବ, ଚାଲ ଚାଲିବନି। ମୋର ଅଡ଼ିଓ କେହି ନେଲେନି, ମୁଁ ମୋ ପୁଅ ନାଁରେ ପ୍ରେମ ଅଡ଼ିଓ କଲି, ସକ୍ସେସ୍ ପାଇଲି। ହଲ୍ ମିଳିଲାନି, ଫାର୍ଷ୍ଟ ରିଲିଜ୍ ହେଲା 6 ପ୍ରିଣ୍ଟରେ, ସେକେଣ୍ଡ ରିଲିଜ୍ ହେଲା 16 ପ୍ରିଣ୍ଟ, ଡେଭିଡ଼ ପଡ଼ିଲା। ତେଣୁ ମୋ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ମୁଁ ସେଟା ବନା ବନା ପାଇଲି, ବଟ୍ ମେଣ୍ଟେନ୍ କରିବା ପାଇଁ ମୁଁ ବହୁତ କଷ୍ଟ କରୁଛି। ଆଜିକା ଡେଟ୍ରେ କେତେବେଳେ ଯେଉଁ ନୂଆ ଜେନେରେସନ୍ ଆସିଛନ୍ତି କାମ କରିବା ପାଇଁ, ଯଦିଓ ଆପଣ ଆକ୍ଟିଭଲି ଏତେ ସିନେମା ବନାଉନାହାନ୍ତି, କେବେ ଏମିତି ହେଇଛି ଯେ ଆପଣଙ୍କର ସାଇନିଂ ଆମାଉଣ୍ଟ ପାଇଲା ପରେ ବା କଥା ଦେଲା ପରେ ସବୁ ହେଲା ପରେ ବି ମନା କରିକି ଫେରେଇ ଦେଇଛନ୍ତି? ଆଗରୁ ଯେଉଁ ଥିଲା ରେସ୍ପେକ୍ଟ, ଗୋଟେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ବସନ୍ତ ନାୟକ, ପ୍ରଶାନ୍ତ ଏମାନେ ହେଲାବେଳେ ଆଜ୍ଞା ତାଙ୍କ ସାଙ୍ଗରେ ଯେଉଁମାନେ ଆର୍ଟିଷ୍ଟ ଥାନ୍ତୁ, ଯେଉଁମାନେ ଥାନ୍ତୁ, ଗୋଟେ ରେସ୍ପେକ୍ଟ ଦେଖୁଥିଲେ। ଏଠି ଆଉ ରେସ୍ପେକ୍ଟ ନାହିଁ, ଆଉ ଆପଣ ସିନିୟର ଥାନ୍ତୁ ଯିଏ ଥାନ୍ତୁ, ନୂଆ ଛୁଆଗୁଡ଼ାକ ଥଟା ମଜା ହେଉଛନ୍ତି, ମାନେ ସବୁ ମାନେ ଆଉ ରେସ୍ପେକ୍ଟ ନାହିଁ ଆଜ୍ଞା। ଆଉ ଯେଉଁ ପ୍ରଫେସନାଲ ଯେଉଁ ଥିଲା ଏତେ ନାହିଁ, ଆଉ ସେଇଥିପାଇଁ ପିକ୍ଚର ଫ୍ଲପ୍ ହେଉଛି। ସେ ତା ପାଇଁ ପ୍ରଡ୍ୟୁସର୍ ଦାୟୀ, ଡାଇରେକ୍ଟର୍ ଦାୟୀ, କି ଟାଇମିଂ ଦେଉନି। ଆମେ ଦେଖନ୍ତୁ, ଗୋଟେ ଫିଲ୍ମରେ ଆମେ ଫିଲ୍ମ କରୁଥିଲୁ, 2-3 ମାସ ନେଉଥିଲୁ ସ୍କ୍ରିପ୍ଟ, 2-3 ମାସ ନେଉଥିଲୁ ଗୀତ। ତେଣୁ ଏମାନେ କ'ଣ, ଆଜି ଗୋଟେ ନୂଆ ପ୍ରଡ୍ୟୁସର୍ ଆସିଗଲା, କାଳେ ଖସି ପଳେଇବ, ଗୋଟେ ସିଡ଼ି ଦେଖେଇଦେଲେ, 3 ଦିନ ପରେ ସୁଟିଂ ଷ୍ଟାର୍ଟ। ସେଇଟା ହୁଏତ କାରଣ ହେଇପାରେ ଯେ ପ୍ରତିଦିନ ନୂଆ ନୂଆ ବ୍ୟାନର ନାଁ ଶୁଣିବାକୁ ପାଉଛୁ। ୟେସ୍, ତାଙ୍କ ଦେଖନ୍ତୁ, ମୋତେ କୁହନ୍ତୁ ଗୋଟେ, ଆପଣ ଦେଖନ୍ତୁ, ମାନୁଛି 8 ବର୍ଷ ହେଲା ପିଛା ବନଉନି, କାହିଁକିନା ମାର୍କେଟ ଖରାପ ଅଛି। ଭଲ ଟାଇମ୍ ଆସିଲା, ଆମେ ବିଜନେସ୍ ମ୍ୟାନ୍, ମୁଁ ସୋ ପାଇଁ ସୋବାଜି ପାଇଁ ମୁଁ କରୁନି, ତେଣୁ ଭଲ ଟାଇମ୍ ଆସିଲେ ବନେଇବି। ବଟ୍ ଏମାନେ ମୋତେ କୁହନ୍ତୁ, ମୋତେ ଗୋଟେ ପ୍ରଡ୍ୟୁସର୍ ନାଁ କୁହନ୍ତୁ ଯେ ଫିଲ୍ମର ଅଘରେ ଜାଣିଛି, ମୁଁ ଯେଉଁ ଫାଇନାନ୍ସିଆଲ ପ୍ରପୋଜାଲ ମେକର ଡାଇରେକ୍ଟର ବୁଝେଇଦେଲା, ଆକୁ ନେଇ ପିଚର କଲେ 3 କୋଟି ବିଜନେସ୍ ହେବ, 3 କୋଟି କର, ହଣା ଖାଇଲେ। ଯେକୌଣସି ବିଜନେସ୍ କର, ତୁମେ ଟପ୍ ଟୁ ବଟମ୍ ଜାଣିବା ଦରକାର। ଆପଣ ଭାବୁଛନ୍ତି କାରଣ ଯେ ପ୍ରତିଦିନ ନୂଆ ପ୍ରଡ୍ୟୁସର ଆସୁଛନ୍ତି ଆଉ ଘରକୁ ଫେରି ଯାଉଛନ୍ତି, ଆଉ ସେମାନେ ଆସୁନାହାନ୍ତି, ମାନେ ଏଇପରା। ତେଣୁ ରେଗୁଲାର ପ୍ରଡ୍ୟୁସର ଯଦି ନ ରହିବେ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରି ଉଠିବ। ଯେକୌଣସି ବିଜନେସ୍ ଦେଖନ୍ତୁ, ପୋଖତ ବିଜନେସ୍ ଦରକାର, ଯାହାର ନଲେଜ୍ ଥିବ। ଯଦି ଆଜି କାହାର ପଇସା ଆସିଗଲେ ମୁଁ ଫିଲ୍ମ ବନେଇଦେବି, ଯଦି ଫିଲ୍ମ ବନେଇତେ ଇଜି ଥାନ୍ତା ତାହେଲେ ଟାଟା ବିର୍ଲା ଫିଲ୍ମ ବନାନ୍ତେ। ଟାଇମ୍ ଡିଜିଟାଲ ଫର୍ମାଟ୍ ଆସିଲାଣି, ୱେବ୍ ସିରିଜ୍ କରିବି କି ଇଏ କରିବି, ୱେବ୍ ସିରିଜ୍ ଏତେ ଖରାପ କରିଦେଲେ, ମୋତେ ଆମାଜନ ନେଟଫ୍ଲିକ୍ସ ଓଡ଼ିଆ ନେଉନାହାନ୍ତି, କ'ଣ କରିବି? ମୁଁ ତ 10-12 ଲକ୍ଷ ପିଛା କରିପାରିବିନି,
ବର୍ତ୍ତମାନ ଯେଉଁମାନେ ଫିଲ୍ମ ପ୍ରଡ଼୍ୟୁସର୍ ଫିଲ୍ମ ବନାଉଛନ୍ତି ସେମାନେ ପ୍ରଡ଼୍ୟୁସର୍ ନୁହନ୍ତି, ସେମାନେ ହେଉଛନ୍ତି ଚ୍ୟାନେଲ୍ ବାଲାଙ୍କର ଏଜେଣ୍ଟ। ବାର ଲକ୍ଷ ତେର ଲକ୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଫିଲ୍ମ ବନେଇକି ଦେଇଦେଲେ, ଏ ଚ୍ୟାନେଲ୍ ପ୍ରେଜେଣ୍ଟ ଫିଲ୍ମ ନା, ସେ ପ୍ରଡ଼୍ୟୁସର୍ ଗାଧିଗଲା, ଡାଇରେକ୍ଟର ଗାଧିଗଲା, କାହା ନାଁ ରହିବନି। ମୋତେ ବହୁତ ଅଫର୍ ଆସିଛି, ମୁଁ ଇମିଡ଼ିଏଟ୍ ଶୁଣିଦେଇଛି, ଆମେ ପ୍ରଡ଼୍ୟୁସର୍, ଆମେ ଗୋଟେ ଦଲାଲ, ଆଇ ଏମ୍ ନଟ୍ ଏ ଠିକାଦାର, ଫିଲ୍ମ କରିବିନି, ଯଦି କରିବି ବିନ୍ଦାସ କରିବି। ମୋ ପଲିସି ହେଲା ତୁମେ 10 ମାରୋଗେ ମୁଁ 1 ମାରୁଗା, ଲେକିନ୍ ସଲିଡ଼ ମାରୁ, ମୁଁ କ୍ୱାଲିଟି ବିଲିଭ କରେ, କ୍ୱାଣ୍ଟିଟି ବିଲିଭ କରେନି। ବର୍ଷ ବର୍ଷ ଆମେ ଅପେକ୍ଷା କରିବୁ, ଆଉ ଗୋଟେ ଜେନେରେସନ୍ ଆସିବେ ସେ କ୍ୱାଲିଟି ଦେଖେଇବା ପାଇଁ। ଦେଖନ୍ତୁ ସତ କହିବି କ'ଣ କହିବି, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ସରକାର ଅଛନ୍ତି, ଆଜ୍ଞା, ବହୁତ ଥର କହିଲେଣି, ଆମର ଷ୍ଟୁଡ଼ିଓ ଥିଲା, ଷ୍ଟୁଡ଼ିଓ 20 ବର୍ଷ ହେଲା ବନ୍ଦ ଅଛି। ମୋତେ କୁହନ୍ତୁ ଆମେ କରିବୁ କ'ଣ, ଏଇଟା ଗୋଟେ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକମାତ୍ର ଇଣ୍ଡଷ୍ଟ୍ରି, ଫାଷ୍ଟ ଇଣ୍ଡଷ୍ଟ୍ରି ମାନ୍ୟତା ପାଇଥିଲା, ଫିଲ୍ମ ଫାଷ୍ଟ ମାନ୍ୟତା ପାଇଥିଲା, ବଟ୍ ଏମାନେ କିଛି ଷ୍ଟୁଡ଼ିଓ ବନ୍ଦ କରିଦେଲେ, ସବସିଡ଼ି ମିଳୁଥିଲା ପ୍ରଡ଼୍ୟୁସର୍କୁ ଦେଉନାହାନ୍ତି। ଆଗରୁ କେତେ ଫିଲ୍ମ ତିଆରି ହେଉଥିଲା, ଆର୍ଟ ପିକ୍ଚର୍ ହେଉଥିଲା, ସେତେବେଳେ ଆର୍ଟ ପିକ୍ଚର୍ କମର୍ସିଆଲ ପିକ୍ଚର୍ ଦୁଇଟା ହେଉଥିଲା, ଆମେ ହେଉଥିଲୁ କମର୍ସିଆଲ ପ୍ରଡ଼୍ୟୁସର୍, ଆର୍ଟ ପ୍ରଡ଼୍ୟୁସର୍ ଯେଉଁମାନେ ସେମାନେ ଆମ ୱେବ୍ ଡିସ୍ୟୁଟ୍ କରୁଥିଲେ, ସଫ୍ଟ ଲୋନ୍ ନେଇକି ସେମାନେ ଫିଲ୍ମ କରୁଥିଲେ, ଦୂରଦର୍ଶନ ପିକ୍ଚର୍ ଆସୁଥିଲା, ଆଉଟ୍ ପାଉଥିଲେ, ପଇସା ଫେରୁଥିଲେ। ଦୂରଦର୍ଶନ ବନ୍ଦ ହେଇଗଲା ଫିଲ୍ମ ଚାଲିବା, ରିଜିନାଲ୍ ପିକ୍ଚର୍ ଚାଲିବା ବନ୍ଦ ହେଇଗଲା, ସେମାନେ ସେ ସ୍ଲଟ୍ଟା ବିକିଦେଲେ, ସେ କମର୍ସିଆଲ୍ ହେଇଗଲେ। ମୋ କଥା ଦୂରଦର୍ଶନଟା ସେଇଟା ହେଇଛି ଆମର ଓଡ଼ିଶା ଭାଷା ବେଙ୍ଗଲୀ ଭାଷାକୁ ଉଠାଇବା ପାଇଁ ରିଜିନାଲ୍ ଚ୍ୟାନେଲ୍, ତୁମେ ଦୂରଦର୍ଶନ ସେ ସ୍ଲଟ୍ଟା ବିକିଦେଲ, ପୁରା କମର୍ସିଆଲ୍ ହେଇଗଲ, ତାହେଲେ ଯେଉଁମାନେ ଆର୍ଟ ପିକ୍ଚର୍ କରିବେ ସେ ପାଇବେ, ପଇସା ପାଇବେ କେଉଁଠୁ? ଆଉ ଏତେ ଆର୍ଟ ପିକ୍ଚର୍ ହେଉଥିଲା, ଆଉ ଏବେ ହେଉଛି କି କାହିଁ ହେଉନି? ଆର୍ଟ ପିକ୍ଚର୍କୁ ଲୋକ କମର୍ସିଆଲ୍କୁ ଦେଖନ୍ତିନି, ତାକୁ ଦୂରଦର୍ଶନ କି ଆଉଟ୍ ସ୍ୱତନ୍ତ୍ର ଦର୍ଶକ ରହିଛନ୍ତି, ସେମାନେ ତ ହଲ୍ ଯିବେନି ନା, ହଲ୍ ଗଲେ ଟ୍ୟାକ୍ସ ରହୁଥିଲା, ଏବେ ସେ ଟ୍ୟାକ୍ସ ନାହିଁ, ଟ୍ୟାକ୍ସ ଉଠିଗଲା, ଏ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଉଠାଇଦେଲେ, ବଟ୍ ଟିକେଟ୍ କମିଲାନି, 15 ଟିକେଟ୍ରେ 7 8 ଟଙ୍କା ଥିଲା ଟ୍ୟାକ୍ସ, 7 ଆମେ ଫିଲ୍ମ କରୁଥିଲୁ, ମୋତେ ଟ୍ୟାକ୍ସ ଉଠିଗଲା, 7 ହେଲା 70-100, ମୋତେ କ'ଣ ତା'ର ଟ୍ୟାକ୍ସ ଲାଭ କ'ଣ ହେଲା? ଆପଣ ଆପଣଙ୍କ ଆଖି ସାମ୍ନାରେ 3-3 ଜେନେରେସନ୍କୁ ଦେଖିଛନ୍ତି ଇଣ୍ଡଷ୍ଟ୍ରିରେ, 3 ଜେନେରେସନ୍ ଭିତରେ କ'ଣ ଫରକ ପାଇଛନ୍ତି? ଆଉ ଏଇ ଯେଉଁ ନୂଆ ଜେନେରେସନ୍ ବର୍ତ୍ତମାନ ଆସିଛନ୍ତି ଓଲିଉଡ଼୍ ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ଖୁବ୍ ଧୁମ୍ ମଚାଉଛନ୍ତି, ଯଦିଓ ସେମାନେ ଖୁବ୍ ପ୍ରଫେସନାଲ୍ ଆଉ ଖୁବ୍ ଶିଖିକି ଆସିଛନ୍ତି, କିନ୍ତୁ ଆପଣ ଦେଖିଥିବା 3 ଜେନେରେସନ୍ ଭିତରେ କ'ଣ ତଫାତ୍ ପାଇଛନ୍ତି? ଦେଖନ୍ତୁ ଆମେ ଟାଇମ୍ ସାଙ୍ଗରେ ଯିବାକୁ ପଡ଼ିବ, ଆଜ୍ଞା, ବାପା ଟାଇମ୍ ଅଲଗା ଥିଲା, ମୋ ଟାଇମ୍ ଅଲଗା ଅଛି, ଆଉ ଆଉ ଟାଇମ୍ ଚେଞ୍ଜ ହେବ। ବର୍ତ୍ତମାନ ଦେଖନ୍ତୁ ଏବେ ଯେଉଁ ପିଲା ବାହାରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲା, ଟେକ୍ନିସିଆନ୍ ବି ବହୁତ ଭଲ ଅଛନ୍ତି, ଆଜ୍ଞା, ବଟ୍ ପ୍ଲାଟଫର୍ମ ଠିକ୍ ନାହିଁ ଆମର। ମୋତେ କୁହନ୍ତୁ ଏଠି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି, ଆପଣ ତ ବାନ୍ଧିଦେବେ 12 ଫିଲ୍ମ ବନେଇ ଦେ, ସେ କ'ଣ କରିବେ? ଆଚ୍ଛା, ଯେଉଁଟା ଆମେ ଫିଲ୍ମ କରୁଥିଲୁ 30 40 ଦିନ ଫିଲ୍ମ କରୁଥିଲୁ, ଗୋଟେ ଏଇଟା ଫିଲ୍ମ, ଏଇଟା ପିଲା ଖେଳ ନୁହଁ, ଫିଲ୍ମରେ ସବୁଦିନ ରହିଯିବ ଜୀବନଯାକର ସମ୍ପତ୍ତି। ମୁଁ ବୁଝୁନି ଚ୍ୟାନେଲ୍ ବାଲା ବି କେମିତି କରୁଛନ୍ତି, ମୁଁ ବୁଝିପାରୁନି, ତମେ ଲାଇଫ୍ ଲଙ୍ଗ୍ ପିକ୍ଚର୍ ନେଇଯାଉଛ 12 ତମେ ମୂର୍ଖ ନୁହଁ? ତମେ ଆଜି କେବେ ଦେଖୁଛ 5 ଏଇ ପିକ୍ଚର୍ ତମେ ଲୋକ ଦେଖିବେ? ଭଲ ଯିବ ନା, ଗୋଟେ ଡାଇରେକ୍ଟରକୁ କି କାଉଟେ ବଜେଟ୍ ଦିଅ, 40 ପିକ୍ଚର୍ ବନେଇ ଦେ, ହେଲେ ସେଟା ଭଲ ଯିବ ନେଇ ଦେବ। ତମେ 7 ଫିଲ୍ମ ବନେଇକି ଦେଇଦେଉଛନ୍ତି, ତମେ ତମେ ଚ୍ୟାନେଲ୍ ପାଇଁ ଦେଖୁଛ, ଅଳ୍ପ ସ୍ୱାର୍ଥ ପାଇଁ ତମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଉଛ। ତେଣୁ ଜେନୁଇନ୍ ପ୍ରଡ଼୍ୟୁସର୍ ମରିଗଲେ ସବୁ, ଜେନୁଇନ୍ ଦେଖନ୍ତୁ ବଡ଼ ଆର୍ଟିଷ୍ଟ କିଏ ଫିଲ୍ମ କରୁଛନ୍ତି କି? ଅନୁଭବ ମହାନ୍ତି, ଅରିନ୍ଦମ ବାବୁସାନ ଏମାନେ ଫିଲ୍ମ କରି ସବୁ ସଚିନ ମହାପାତ୍ର ଏମାନେ ଫିଲ୍ମ କରୁଛନ୍ତି କି? ଆପଣମାନଙ୍କ ହଲ୍ ଟାଇପ୍ରେ ବନ୍ଦ ହେଇଗଲେ ଦେଖନ୍ତୁ, ମେନ୍ ହେଲା ବଜେଟ୍ ନାହିଁ, ରିଟର୍ନ ନାହିଁ, ଚ୍ୟାନେଲ୍ ବାଲା ଖେଳୁଛନ୍ତି। ସପୋଜ୍ ଯଦି ହଲ୍ ନାହିଁ, ଓକେ ମୁଁ ଫିଲ୍ମ କରୁଛି, ସାଟେଲାଇଟ୍ ବାଲା କିଣ, ଡିଜିଟାଲ୍ ବାଲା କିଣ, ବର୍ତ୍ତମାନ ଏମାନେ ଚ୍ୟାନେଲ୍ ବାଲା ଦାଦାରି କରୁଛନ୍ତି, ଅଡ଼ିଓ ଭିଡ଼ିଓ ସାଟେଲାଇଟ୍ ପୁରାକୁ ଦେଇଦିଅ। ମୁଁ ଗୋଟେ ଚ୍ୟାନେଲ୍ ବାଲା କହିଲି, ଗୋଟେ କାମ କରେ, ମୁଁ ଫିଲ୍ମ କରି ପାପ କରୁଛି, ମୋ ଘର ଗାଡ଼ି ସବୁ ନେଇଯାଅ, ମୁଁ ଫିଲ୍ମ କରି ପାପ କରୁଛି, ତାପରେ ମୋର କଥା ରାଜି ହେଲେ ସବୁ ଚ୍ୟାନେଲ୍କୁ ମୁଁ ଫିଲ୍ମ ଦେଇଛି 5 ପାଇଁ, ସେ ବି ନନ୍ ଏକ୍ସକ୍ଲୁସିଭ୍, ବଟ୍ ସମସ୍ତେ ଟୁଟୁ ନାୟକ ନୁହନ୍ତି, ସବୁ ପଡ଼ୁଛ ମାନେ ମୋତେ ଛାଡ଼ିକି ସବୁ ପଡ଼ୁଛ ଦେଇଦେଇଛନ୍ତି ଚ୍ୟାନେଲ୍କୁ, ଅଡ଼ିଓ ଭିଡ଼ିଓ ସାଟେଲାଇଟ୍ ଡବିଂ ରାଇଟ୍ସ ପୁରା କାର୍ପେଟ୍ ରାଇଟ୍ସ ଦେଇଦେଇଛନ୍ତି,
ଟୁଟୁ ନାୟକର ଏକୁଟିଆ ଚାଲାକ ପ୍ରଡ୍ୟୁସର ଆଉ ସମସ୍ତେ ଏତେ ବୋକା ଯେ ସମସ୍ତେ ଦେଇଦେଇଛନ୍ତି ଆଉ କେବଳ ଟୁଟୁ ନାୟକ ହିଁ ଦେଇନାହାନ୍ତି ସିନେମା ରଖିଛନ୍ତି ସେଇ ତ ଇଣ୍ଡଷ୍ଟ୍ରି ଭାବୁଛି ଆଚ୍ଛା ଏବେ ଭାବିଲା ବେଳକୁ କିଛି ନାହିଁ ସେମାନେ ଶୁଣନ୍ତୁ ମେନ୍ ହେଲା ଦୃଷ୍ଟି ଥିବା ଦରକାର ଆପଣ ଯଦି ଆପଣ ଥିଲେ ଇଣ୍ଡଷ୍ଟ୍ରି ଥାଉ ଇଣ୍ଡଷ୍ଟ୍ରିଟା ଏମିତି କେମିତି ହେଇଗଲା ଶୁଣନ୍ତୁ ମୋ ନାଁ କ'ଣ ସଞ୍ଜୟ ସଞ୍ଜୟ କିଏ ଯେ ମହାଭାରତରେ ଧୃତରାଷ୍ଟ୍ରକୁ ଯୁଦ୍ଧ ଦେଖାଉଥିଲେ ମୁଁ ସଞ୍ଜୟ ମୋର ଭବିଷ୍ୟତ ଚିନ୍ତାଧାରା ଅଛି ମୁଁ ଜାଣିଛି ଫିଲ୍ମ ଟାଇମ୍ ସାଙ୍ଗରେ ପ୍ଲାଟଫର୍ମ ଚେଞ୍ଜ ହେବ ଆଜି ଲୋକ ହଲ୍ ଦେଖୁଛନ୍ତି କାଲି ଡିଜିଟାଲ ଲୋକ ଦେଖିବେ ଫ୍ୟୁଚର୍ ହେଉଛି ଡିଜିଟାଲ ତେଣୁ ମୁଁ କାହାକୁ ଡିଜିଟାଲ ଦେଇନି ସବୁ ମୁଁ ରଖିଛି ଆପଣ କଥାରେ କହୁ କହୁ ଖୁବ୍ ସୁନ୍ଦର ଭାବରେ ଆଗେଇ ଆସିଲେ କିନ୍ତୁ ଯେଉଁ ସାଇନିଂ ଆମାଉଣ୍ଟ ଫେରାଇବା କଥା ଆମେ କଥା ହେଇଥିଲୁ ଆପଣ ହଁ ମଧ୍ୟ କରିଥିଲେ ଯେ ହଁ କିଛି ଅଭିନେତାମାନେ ସେମିତି ଫେରାଇଛନ୍ତି ଆମେ ଏମିତି କାହା ନା ଶୁଣିପାରିବୁ ନା ଆପଣଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସମ୍ପର୍କ ଖରାପ ହେବାର ସେଇଟା ଗୋଟେ କାରଣ ମୁଁ ବୁଝିପାରୁନି ସବୁ ଚ୍ୟାନେଲ ବୁଲି ବାଲି ସିଦ୍ଧାନ୍ତ ମୋ ବିଷୟରେ କାହିଁ ଭିଡ଼ୁଛନ୍ତି ମୁଁ ଜାଣିନି ହୁଏତ ଆପଣ ସେଇଠି ଅଟକି ଯାଇଛନ୍ତି ନା ଅଟକି ନାହିଁ ଶୁଣ ମୁଁ ନା ମୋ ବେଷ୍ଟ ଫ୍ରେଣ୍ଡ ସେ ଟାଇମ୍ ଗଲାଣି ଆକ୍ଚୁଆଲି କ'ଣ ସିଦ୍ଧାନ୍ତ ମୋର ବେଷ୍ଟ ଫ୍ରେଣ୍ଡ କିଛି ହେଇଥିଲା ବୋଲି ଶୁଣନ୍ତୁ କିଛି ହେଲା ବୋଲି ତ ଅନୁଭୂତି ହେଲା ସେଇଟା ନାହିଁ ସେ ଟାଇମ୍ଟା କ'ଣ ଥିଲା ମୁଁ ଜାଣିପାରି ସେ ମୋର ବେଷ୍ଟ ଫ୍ରେଣ୍ଡ ଦେଖନ୍ତୁ ଆଇଲେ ବି ଲୋକ କହୁଛନ୍ତି ମୋର ବହୁତ ଚ୍ୟାଲେଞ୍ଜ ନେଇଥିଲି ଏମିତି ଦେଖିବାକୁ ଗଲେ ମୁଁ ଫାଷ୍ଟ ଫ୍ୟୁଚର୍ଟା ବେଶୀ ଚ୍ୟାଲେଞ୍ଜ ନେଇଥିଲି ମୁଁ ଏବଂ ବହୁତ କଷ୍ଟ ନାହିଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ସେ ଭିତରେ ସେଇଟା ହେଉଛି ଏଜୁର କୃଷ୍ଣଦମା ଯେଉଁଟାକି ସିଦ୍ଧାନ୍ତ ମହାପାତ୍ର ଯେଉଁ ହେଇଥିଲା କହୁଛନ୍ତି ଦେଖନ୍ତୁ ସିଦ୍ଧାନ୍ତ ମୋର ବେଷ୍ଟ ଫ୍ରେଣ୍ଡ ଇଏ ବଟ୍ କ'ଣ ପାଇଁ ହେଲା କହିଲେ ଆମ ପାଇଁ ଟିକେ ଡେଟ୍ କ୍ଲାସ୍ ହେଲା ଖେଳିଲା ମୋ ସାଙ୍ଗରେ ଖେଳିବା ପାଇଁ ସେତେବେଳେ ମୁଁ ଡିସାଇଡ଼ କଲି ଠିକ୍ ଅଛି କାହାକୁ ନେଇକରି କାହାକୁ ନେଇକରିବି ରଚନା ମୋର ବେଷ୍ଟ ଫ୍ରେଣ୍ଡ ରଚନା ମୋତେ କହିଲା କହିଲା ସାଙ୍ଗ ତୁ ଗୋଟେ କାମ କର ତୁ ଆଣିପାରିବୁ ତୁ ମିଠୁନ ଛୁଆ ତୁ ନେଇଯା ମିଠୁନ କରିବୁ ସେଇଟା ହିନ୍ଦୀ ହିରୋ କହିଲା ତୁ ଆଣିପାରିବୁ କାରଣ ସେଇଟା ବଙ୍ଗାଳୀ ବିଜୟ କରିଛି ବଙ୍ଗାଳୀ ବାବୁ ଆଉ ତୁ ଆଣିପାରିବୁ ତୁ ଯା ଲୋକେ ଗଲି କୋଇମ୍ବାଟୁର ଥିଲେ ତିନି ଦିନ ଲାଗିଲା ପଟେ ନେଇକି ଆଇଲି ଆଣିଲା ପରେ ସେତେବେଳେ ଦେଖନ୍ତୁ ଅଭିନେତ୍ରୀ ମୁଁ ଯାହା ତକ ଫେସ୍ ଟୁ ଫେସ୍ ସେଥିରେ ମୁଁ ପ୍ଲାନିଂ କରିଥିଲି ମିଠୁନ ଚକ୍ରବର୍ତ୍ତୀ ଆଣ୍ଡ ମିର୍ ଦାସ ଏଇ କରିଥାନ୍ତି ସେତେବେଳେ ମୋ ସାମ୍ନାରେ ପଡ଼ିଥିଲା କୁଳନନ୍ଦନ ଚଣ୍ଡିପୁରୀ ଡାଇରେକ୍ଟର ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ ଟକାଟକରି ଚାଲିଥିଲା ବିଶ୍ୱାସ କରିବେନି ମିର୍ ଦାସ ମୋ ସାଇନିଂ ଆମ ନେଇଥିଲେ ମନା କରିଥିଲେ ଡେଡ୍ ହେଉନି ମନା କରିଥିଲେ ଓକେ ଇମିଡ଼ିଏଟ୍ ସାଇନ୍ କଲି ଉତ୍ତମ ତାକୁ ତା'ପର ଦିନ ପୁଣି ନ୍ୟୁଜ୍ ଫୋନ୍ ଆସିଲା ରୁନୁ ଅପା ସେ ହେଉଛନ୍ତି ହରଭାଇଙ୍କର ଶାଳୀ ଚଣ୍ଡୀଙ୍କ ସ୍ତ୍ରୀ ସିଏ କହିଲେ ଟୁଟୁ ମୁଁ କରିପାରିବିନି ମୋ ଟାଇମ୍ ଟାଇମ୍ ହେଉନି ବୋଲେ ରୁନୁ ଅପା ହରଭାଇ ତମ ଭିଣେଇ ଆଉ ହରଭାଇ ଭେରି ଆଡ଼ଜଷ୍ଟ ଡେଟ୍ କରନ୍ତି ହରଭାଇ କଥା ହୁଅନ୍ତୁ ଆଉ ମୋତେ ଡିସ୍ଟର୍ବନି ନା ଟୁଟୁ ମୋର ଡେଟ୍ ହେଉନି ଆପଣ ହରଭାଇ ସେ କଥା ହୁଅନ୍ତୁ ତାହେଲେ ମୁଁ ହରଭାଇ କହିଲି ହରଭାଇ ଆଉ ମୋତେ ରୁନୁ ଫୋନ୍ କହୁଛନ୍ତି କାଲି ଟୁଟୁ କାମ କରେ ତାକୁ ମୋ ସହ କଥା ହେବ ତା'ପରେ ମୋତେ ଫୋନ୍ କଲେ ଟୁଟୁ କ'ଣ ହେଲା କହ ମୁଁ ତମ ହରଭାଇ କଥା କହିଲେ ନାଇଁ ତୁ କହ ତୁ ପଢ଼ୁଛୁ ତୋତେ ମୁଁ ପଚାରୁଛି ମୁଁ ମୋତେ ଅଧଘଣ୍ଟା ଟାଇମ୍ ଦିଅ ସିଧା ଗଲି ବାଦାମବାଡ଼ି ଅନିତା ଦାସ ସାଇନ୍ କଲି ଫୋନ୍ କଲି ଓକେ ରୁନବା ୟୁ ଆର୍ ଫ୍ରି କଲା ପରେ ନେକ୍ସଟ ପୁଣି ଫୋନ୍ ଆସିଲା ବ୍ରଜ ସିଂ ସେ ଥିଲେ କମେଡ଼ିଆନ୍ ସେ କହିଲେ ଟୁଟୁ ମୋର ଡେଟ୍ ହେଉନି ବୋଲେ କି କଥା ତୁମେ ସାଇନ୍ କରି ସବୁ କରିଛ ନା ଟୁଟୁ ମୁଁ ପଇସା ସାଇନ୍ ଆଣ୍ଡ ଫେରିଦେବି ଗୋଟେ କାମ କରେ ମୋର ଡେଟ୍ ହେଉନି ଓକେ ଫୋନ୍ କଲି ଇମିଡ଼ିଏଟ୍ ହରିକୁ ହରି ଭୁବନେଶ୍ୱର ଥିଲା ମୁଁ ହରି କୋଉଠୁଛୁ କହିଲା ଭୁବନେଶ୍ୱରରେ ଇମିଡ଼ିଏଟ୍ ଆ ଅଫିସ୍କୁ କଥା ଅଛି ବିଶ୍ୱାସ କରିନି 45 ମିନିଟ୍ ପହଞ୍ଚିଗଲା ମୋ ଘରେ ସାଇନ୍ କଲି ବ୍ରଜ ସିଂ ଫୋନ୍ କରି କହିଲି ବ୍ରଜ ଭାଇ ୟୁ ଆର୍ ଫ୍ରି ତେଣୁ ମୁଁ କ'ଣ କରେ ମୁଁ କାହାକୁ ତେଲାତେଲି କରେନି ମୁଁ ଡିସିସନ୍ ଏମିତି ନେଇଯାଏ ବହୁତ କଷ୍ଟ ପଡ଼ିଥିଲା ଏଇଟା ସେତେବେଳେ ବହୁତ ଆର୍ଟିଷ୍ଟ ମନା କରିଥିଲେ କାମ କରିବା ପାଇଁ ବଟ୍ ମିଠୁ ଫିଲ୍ମ କଲି ଲୋକ ସେତେବେଳେ କହିଲେ ଦି ବୁଢ଼ା କ'ଣ ଚାଲିବ ପୁଣି ତା ସାମ୍ନାରେ କିଏ ସିଦ୍ଧାନ୍ତ ଡବଲ ରୋଲ୍ କୁଳନନ୍ଦନ ମହାଶ୍ୱେତା ମ୍ୟୁଜିକ୍ ସ୍ୱରୂପ ନାୟକ ଡାଇରେକ୍ଟର ଚଣ୍ଡିପୁର ମୋ କୋଳ ତ ଝୁଲଣା ରିଲିଜ୍ ହେଲା ବାରମ୍ବ କହିଛୁ ଯୋ ଜିତା ବୈ ସେକେନ୍ଦାର ଏଜୁକେଟେଡ୍ ସୁପର୍ଟ ଉପରେ ଇଟ୍ କୁଳନନ୍ଦନ ଆଭରେଜ୍ ଏଠି କଣ୍ଟେଣ୍ଟ ଚାଲେ ସବଜେକ୍ଟ ଚାଲେ ଗୀତ ଚାଲେ ସେଇ ସ୍ୱରୂପ ନାୟକ ମୋର କହିଥିଲେ ଆଇ ଲଭ୍ ୟୁ ଏଜୁକେଶନ ବି ସେଇ ସ୍ୱରୂପ ନାୟକ ବଟ୍ କୁଳନନ୍ଦନ ବି ସ୍ୱରୂପ ନାୟକ
ମୁକେଶ କୁମାର ବୋଲି ଗୋଟେ କମେଣ୍ଟଟି ଦେଇଛନ୍ତି ଆପଣଙ୍କ ପାଇଁ, ଆପଣ ଅଦର ଷ୍ଟେଟ୍ ହିରୋଙ୍କୁ ଆଣିକି ଅଧିକ ପଇସା ଦେବେ ଆଉ ନିଜ ଷ୍ଟେଟ୍ର ହିରୋଙ୍କୁ ଇଚ୍ଛା ଅନୁସାରେ ଦେବା ନାହିଁ, ଭଲ କରିଛନ୍ତି ସିଦ୍ଧାନ୍ତ ସାର୍ ଆପଣଙ୍କ ସହିତ ଡିଲ୍ କରିଥିଲେ। ୱିଦାଉଟ୍ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଇନକମ୍ପ୍ଲିଟ୍, ଆପଣ ଓପେନ୍ ହାର୍ଟ ଲୋକ ନୁହନ୍ତି। କିଛି ନାହିଁ ଆପଣ ଓପନ୍ ସିଦ୍ଧାନ୍ତ ମହାପାତ୍ର ନିଜ ଟ୍ୟାଲେଣ୍ଟରେ ସେ ବହୁତ ସିନେମା କରିଛନ୍ତି, ନଟ୍ ଓନ୍ଲି ୟୋର୍ ବ୍ୟାନର। ୟେସ୍, ମୋତେ ଲାଗୁଛି ଏ ମୁକେଶ ବାବୁ ଯିଏ ଅଛନ୍ତି ସେ ସିଦ୍ଧାନ୍ତ ମହାପାତ୍ରଙ୍କ ବଡ଼ ଫ୍ୟାନ। ଓକେ, ମୁଁ ବି ସିଦ୍ଧାନ୍ତର ଫ୍ୟାନ। ସେ ଭୁଲ କହିଲେ, ଦେଖନ୍ତୁ ଅଦର ଷ୍ଟେଟ୍ ହିରୋ କ'ଣ, ଶୁଣନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି କରୁଛି ଖାଲି ଓଡ଼ିଆ ନୁହେଁ, ଇଏ ନୁହଁ, ମୁଁ ଓଡ଼ିଆ ହିରୋ ନେଇ ଫିଲ୍ମ କରିଛି। ଏଇ ଗୋଟିଏ ପିକ୍ଚର୍ ମୁଁ ମିଠୁ ଚକ୍ରବର୍ତ୍ତୀ ନେଇକି ଆସିଥିଲି, ତାପରେ କ'ଣ ଅନୁଭବ ଅରିନ୍ଦମ ବାବୁ ସାର୍ କ'ଣ ଅଦର ଷ୍ଟେଟ୍ ହିରୋ, ମୁଁ ଓଡ଼ିଆ ହିରୋକୁ ହିଁ ନେଇ ଫିଲ୍ମ କରେ। ସେ ଭୁଲ କହିଲେ। ମୁଁ ବି କହୁଛି ସିଦ୍ଧାନ୍ତ ମହାପାତ୍ର ଭଲ ଷ୍ଟାର୍, ଭଲ ଆର୍ଟିଷ୍ଟ ମନା କରୁନି, ବଟ୍ ତୁମେ ଏକତରଫା କେବେ ହୁଅନି, ତୁମେ ଅଲୱେଜ୍ କମ୍ପେୟାର କର। ସିଦ୍ଧାନ୍ତ ମହାପାତ୍ର ଭଲ ଆର୍ଟିଷ୍ଟ, ନୋ ଡାଉଟ୍, ବଟ୍ ଆଜି ମୁଁ କହୁଛି ଯେତେବେଳେ ଅନୁଭବ ଆଇ ଲଭ୍ ୟୁ ରିଲିଜ୍ ହେଲା, ମୋ କ୍ୟାରିୟର ଭିତରେ ଏମିତିଆ କ୍ରେଜ୍ କେଉଁ ହିରୋ ପାଇନାହାନ୍ତି। ଏଇଟା ମୋର ଚ୍ୟାଲେଞ୍ଜ, କାରଣ ଅନୁଭବ ପିକ୍ଚର ମାନେ ଅନୁଭବ, କାହିଁକିନା ତା ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ୍ ହେଇଗଲା। ଆଇ ଲଭ୍ ୟୁ, ବର୍ଷା ମେଣ୍ଡାଲି ପ୍ରେମି ନମ୍ବର ୱାନ୍, ତିନିଟା ଭିତରେ ବିଗ୍ ହିଟ୍ ହେଇଗଲା ଷ୍ଟାର। ଆଉ ତା ପିକ୍ଚର ରିଲିଜ୍ ହେବ ମାନେ ଯେତିକି ଲୋକ ଭିତରେ, ତିନିଟା ଲୋକ ବାହାରେ, ସେ ହେଉଛି ଅନୁଭବ ମହାନ୍ତି। ଆଣ୍ଡ ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍, ଯେତେବେଳେ ଆମର ଚିଫ୍ ମିନିଷ୍ଟର ତାଙ୍କୁ ନେଲେ, ପଲିଟିକ୍ସ ପୁରେଇଲେ, କ୍ୟାମ୍ପେନିୟର ଡାକିଲେ, ଷ୍ଟାର କ୍ୟାମ୍ପେନିୟର ତାକୁ ନେଲେ, ବହୁତ ଲୋକ ଜାଣିନଥିବେ, ଆଫ୍ଟର ଚିଫ୍ ମିନିଷ୍ଟର ପରେ ସେକେଣ୍ଡ ଲୋକକୁ ଦିଆଯାଇଥିଲା ହେଲିକପ୍ଟର, ସେ ହେଉଛି ଅନୁଭବ ମହାନ୍ତି। ଅନୁଭବ ମହାନ୍ତର କ୍ରେଜ୍, ତେଣୁ ଇଏ ଠିକ୍ ଅଛି। ସେ କୂଅ ଭିତରେ ଅଛନ୍ତି, କୂଅ ସେ ଭିତରେ କହିବେ, ସେ କୂଅ ଭିତରେ ଗୋଟିଏ ବ୍ୟଙ୍ଗ ଭାବେ ମୁଁ ହେଉଛି ରାଜା ନା। ଫିଲ୍ମ ଇଣ୍ଡଷ୍ଟ୍ରି ଯୋ ଜିତା ୱହି ସିକନ୍ଦର। ବିନୟ କୁମାର ଧାଲ ଲେଖିଛନ୍ତି, ଆଗଭଳି ସେ ଫିଲ୍ମ କାହିଁ ଯେମିତି ଗୋଟିଏ ଘରୋଇ କାହାଣୀ ଥିଲା, ଗୋଟେ ଫ୍ୟାମିଲି ବସି ଦେଖିବାକୁ ଭଲ ପାଉଥିଲେ, ଆଜିକାଲି ଫିଲ୍ମ ଲଭ୍ରୁ ଆରମ୍ଭ ବାଡ଼ିଆପିଟାରେ ଶେଷ। ଭାଇ ଭାଇ ଟୁଟୁ ସାର୍, ଘରୋଇ କାହାଣୀ ଟିକେ ଆଣ, ଦେଖିବ ଫିଲ୍ମ ଆଗ ଭଳି ଭଲ ଚାଲିବ ଆଉ ଭଲ ପାଇବା ମଧ୍ୟ ମିଳିବ। ବର୍ଷକୁ 50 ଫିଲ୍ମ କଲେ କ'ଣ ଲାଭ, ଲୋକେ ଭଲ ପାଇବା ଦେବା ଦରକାର, ସେଇଭଳିଆ ବର୍ଷକୁ 6 ଫିଲ୍ମ କରନ୍ତୁ ଆଉ ବଛା ବଛା ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କୁ ନିଅନ୍ତୁ, ଦେଖିବେ ସାର୍ ବହୁତ ଭଲ ପାଇବା ମିଳିବ ଏବଂ ଭଲ ବଜେଟ୍ ମଧ୍ୟ ରହିବ। ବିନୋଦ ଠିକ୍ କହୁଛନ୍ତି, ଦେଖନ୍ତୁ ଫ୍ୟାମିଲି ପିକ୍ଚର, ଆଜ୍ଞା, ସେ ବୋଧେ ଫ୍ୟାମିଲି ପିକ୍ଚର ଦେଖି ଭଲ ପାଆନ୍ତି। ମୁଁ ତ ଜଣେ ଦିନ ପାଇଁ ପିକ୍ଚର କରୁନି, ମାସ ଅଡିଏନ୍ସ। ଦେଖନ୍ତୁ ମୁଁ ହଠାତ୍ ରୋମାଣ୍ଟିକ୍ ଫିଲ୍ମ କରିବା ଆରମ୍ଭ କରିନି, ଆଜ୍ଞା, ମୁଁ ଫାର୍ଷ୍ଟ ମୋର ଥିଲା ମା, ଆଜି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଆପଣମାନେ ଗ୍ରାଜୁଏସନ୍, ମୋର ମା ପିଛି ଥିଲା ଫାର୍ଷ୍ଟ, ଆଜି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ମା ପରେ ବାଦଶାହ, ଲକ୍ଷ୍ମୀ ପାଇଛି ପୁଅ, ମନ ରହିଲେ ତୁମଠାରେ, ମୋ କୋଳ ତ ଝୁଲଣା, ସବୁ କଲାପରେ ଦଶଦା କଲାପରେ ସେତେବେଳେ ମୁଁ ମାର୍କ କଲି କି ଆମର ଯେଉଁ ଫ୍ୟାମିଲି ଯେଉଁମାନେ ଦେଖୁଥିଲେ ଫିଲ୍ମ, ସେଟେଲ୍ ଚ୍ୟାନେଲ୍ ଆସିଗଲା, ସେ ଯେଉଁ ଚ୍ୟାନେଲ୍ ଦେଖିବା ପିଛା ଆରମ୍ଭ କରିଥିଲେ ମାଗଣା, ଯେଉଁ ଲେଡ଼ିଜ୍ ମାନେ, ସେତେବେଳେ ବାପାଙ୍କ ଟାଇମ୍ରେ ଥିଲା ଯେତେ ଲେଡ଼ିଜ୍ କନ୍ଦେଇବ ସେ କିଛି ହିଟ୍ ହେଉଥିଲା, ବଟ୍ ଟ୍ରେଣ୍ଡ ଚେଞ୍ଜ ହେଲାଣି। ମୁଁ ଦେଖିଲି ଗୋଟେ ପିକ୍ଚର ଯଶୋଦା, ସେଇଟା ଫ୍ୟାମିଲି ପିକ୍ଚର ଆମେ କରୁଥିଲୁ, ଫୁଲ୍ ଫ୍ୟାମିଲି ପିକ୍ଚର। ଆପଣ ମୁଁ ଆପଣ ଯେଉଁ କହିଲେ ରଚନା ମୋର ବେଷ୍ଟ ଫ୍ରେଣ୍ଡ କାହିଁକି, ଦେଖନ୍ତୁ ଆପଣ ଦେଖିଥିବେ ବାଗବାନ ଫ୍ୟାମିଲି ପିକ୍ଚର, ଅମିତାଭ ବଚ୍ଚନ ହେମା ମାଳିନ ମେନ୍, ବଟ୍ ତା'ର ଯେଉଁ ତିନି ପୁଅ ଇଏ ସେ ସବୁ ଅର୍ଡ଼ିନାରୀ ଆର୍ଟିଷ୍ଟ ନେଇଥିଲେ, ବଟ୍ ମୁଁ ତ ଫାର୍ଷ୍ଟ ଆମର ଆରମ୍ଭ କଲୁ ଯଶୋଦା ବ୍ରଜରାଜ ମୁଭି ବ୍ୟାନର୍ରେ, ଉତ୍ତମ ମହାନ୍ତି ଅପରାଜିତା, ଅପରାଜିତା ଫାର୍ଷ୍ଟ ଟାଇମ୍ ମା ରୋଲ୍ କଲେ, ଆଜ୍ଞା, ସେଥିରେ ତାଙ୍କ ଯେଉଁ ତିନି ପୁଅ ଭିତରେ ଦେଖନ୍ତୁ, ମୁଁ ଅର୍ଡ଼ିନାରୀ ନେଇନି, ସାନ ଭାଇ ନେଇଥିଲି, ସିଦ୍ଧାନ୍ତ ମହାପାତ୍ର ନେଇଥିଲି, ରଚନା ନେଇଥିଲି। ଆପଣ ଦେଖିବେ ଏସବୁ ନେଗେଟିଭ୍ ରୋଲ୍ ବେଶୀ ଆର୍ଟିଷ୍ଟ କରନ୍ତିନି, ବଡ଼ ବଡ଼ ଆର୍ଟିଷ୍ଟ କରନ୍ତିନି, ବଟ୍ ରଚନା ଯେହେତୁ ମୁଁ ମୋ ସାନ ଭାଇକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତା'ର ସିଦ୍ଧାନ୍ତ ମହାପାତ୍ର ଭଲ ଦୋସ୍ତି ଥିଲା, ବଟ୍ ସେ କହିଲା ନାହିଁ ଟୁଟୁ ମୁଁ ତୋ ସାନ ଭାଇ ସାଙ୍ଗେ ଆକ୍ଟିଂ କରିବି, କାହିଁକିନା ତୁ ତୋ ସାନ ଭାଇକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମାନେ ନିଶ୍ଚୟ ଭଲ ଗୀତ ଥିବ, ଭଲ ଇଏ ଥିବ, ମୁଁ ସେଇଟା କରିବି, ତେଣୁ ଭେରି ପ୍ରଫେସନାଲ୍, ତେଣୁ ମୁଁ ରଚନା ଭଲ ପାଏ। ତେଣୁ ସେ ଫ୍ୟାମିଲି ପିକ୍ଚର କଲା ପରେ ପୁଣି ମୁଁ ଦେଖିଲି ମୋ କ୍ୟାରିୟର ଯେତେ ମୁଁ ପିକ୍ଚର କରିଥିଲି, ଯଶୋଦା ହେଉଛି ମୋର ଟିକେ ଲେଙ୍ଗଡ଼ା ଘୋଡ଼ା, ସବୁଥିରୁ ମୁଁ ସକ୍ସେସ୍ ପାଇଲି, ବଟ୍ ମୋର ଗୋଟିଏ ଅପସୋସ୍ ରହିଲା, ଯଶୋଦା ପିକ୍ଚରରେ
ଗୋଟେ ବ୍ୟାଡ଼ ଏକ୍ସପିରିଏନ୍ସ ହେଲା, ଲୋକ ରିଜେକ୍ଟ କଲେ, ସେଇଦିନ ତୁମେ ଆରମ୍ଭ କଲି ଆଇ ଲଭ୍ ଲଭ୍ ଟ୍ରେଣ୍ଡ, ସକ୍ସେସ୍ ପାଇଲି। ଦେଖନ୍ତୁ ମୁଁ ଏକୁଟିଆ ନୁହଁ, ଆଇ ଲଭ୍ ପରେ ବର୍ଷ ମେଡ଼ାଲିଂ ପ୍ରିମିୟମ୍ ସବୁ ସକ୍ସେସ୍ ମିଳିଲା। ତେଣୁ ଏ ଯେଉଁ ଭାଇ କହୁଛନ୍ତି ବିନୟ ବାବୁ କି ଫ୍ୟାମିଲି କରନ୍ତୁ, ଠିକ୍ ଅଛି ମନା କରୁନି, ବଟ୍ ଫ୍ୟାମିଲି ଅଡ଼ିଏନ୍ସ ଦେଖିବେ ଚ୍ୟାନେଲ୍ରେ, ମୋ ଚ୍ୟାନେଲ୍ରେ ଫିଲ୍ମ ବନାଉନି। ସେମାନେ ଫ୍ୟାମିଲି ଲୋକ ହଲ୍ ବସୁନାହାନ୍ତି, ୟଙ୍ଗ ମାସ୍। ତେଣୁ ଏ ଭାଇ ଟିକେ କହୁଛନ୍ତି ଠିକ୍ ଅଛି, ମୁଁ ବି ଫ୍ୟାମିଲି ଭିଜିଟ୍ କରିଥିଲି, ବଟ୍ ମୁଁ ପଇସା ଲଗାଉଛି, ମୁଁ ରିଟର୍ନ ପାଇବି ନା। ଆଉ ଜଣେ ଲେଖିଛନ୍ତି, ହି ଇଜ୍ ଲାଇକ୍ ୟଶରାଜ ଫର୍ ଆ ଓଡ଼ିଆ ଇଣ୍ଡଷ୍ଟ୍ରି, ମିଷ୍ଟର ସଞ୍ଜୟ ନାୟକ, ଗ୍ରେଟ୍ ପ୍ରଡ୍ୟୁସର, ଭେରି ମଚ୍ କାଇଣ୍ଡ ଆଣ୍ଡ ଡାଉନ୍ ଟୁ ଅର୍ଥ ପର୍ସନାଲିଟି। ଓକେ, ଇଏ ନିଶ୍ଚୟ ୟଙ୍ଗ ଜେନେରେସନ୍ ଥିବେ 100%। ଦେଖନ୍ତୁ ଏଇମାନେ ହିଁ ଲାଇକ୍ କରୁଛନ୍ତି ଫିଲ୍ମକୁ, ଏଇମାନେ ହେଉଛନ୍ତି ରିଏଲ୍ ଅଡ଼ିଏନ୍ସ। ତେଣୁ ମେନ୍ ହେଉଛି, ଶୁଣନ୍ତୁ ଏଠି ଲଭ୍ ନାହିଁ, ଭଲ ଫିଲ୍ମ ବନେଇଲେ ଚାଲିବ, ମେନ୍ ହେଲା ବଜେଟ୍, ରିଟର୍ନ ମିଳେ ଦରକାର, ରିଟର୍ନ ନାହିଁ ତେଣୁ ମୁଁ ଇଏ କରୁଛି। ଦ ବ୍ୟାଟଲ୍ ଲାଇନ୍ ହାଜ୍ ବିନ୍ ଡ୍ରନ୍, ପିପଲ୍ ହାଭ୍ ଟେକନ୍ ଦେୟାର ସାଇଡ୍ ଆଜ୍ ପର୍ କନ୍ଭିନିଏନ୍ସ, ଫିଚରିଂ ପ୍ରଡ୍ୟୁସର ସଞ୍ଜୟ ନାୟକ, ବୋଥ୍ ଅନୁଭବ ଆଣ୍ଡ ବର୍ଷା ଡେବ୍ୟୁଟେଡ୍ ଫ୍ରମ୍ ନାୟକ ଫ୍ୟାମିଲିଜ୍, ବ୍ରଜରାଜ ମୁଭିଜ୍ ପ୍ରଡ୍ୟୁସ୍ ମୁଭିଜ୍, ଆଇ ଲଭ୍ ୟୁ ଆଣ୍ଡ ଏଇ ଯୁଗର କୃଷ୍ଣ ସୁଦାମା ସୁଦାମା ରେସ୍ପେକ୍ଟିଭଲି। ସେ ଜାଣିପାରୁନାହାନ୍ତି ମେ ବି ଟିକେ, ବଟ୍ ଯାହା ବି ସେ ଲେଖିଛନ୍ତି ଯେ ଠିକ୍ ଅଛି, ଅନୁଭବ ମହାନ୍ତି ବର୍ଷା ବି ହେଇଥିଲେ, କ୍ୱେଶ୍ଚିନ୍ଟା କ'ଣ? କ୍ୱେଶ୍ଚିନ୍ କିଛି ନାହିଁ, ମେ ବି ସେଇଟା କେବଳ ଗୋଟେ, ହଁ ସବୁ ବର୍ଷା ମୁଁ ତିଆରିଛନ୍ତି। ଆଉ ସେ ଭାଇ ମୋର କହିଲେ ଅନ୍ୟ ଷ୍ଟେଟ୍ରୁ ହିରୋ ଆଣୁଛ, ଭୁଲ, ମୁଁ ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଫିଲ୍ମ ତିଆରି କରୁଛି, ଓଡ଼ିଆ ଆର୍ଟିଷ୍ଟ ହିଁ କରେ। ସମସ୍ତଙ୍କ ଜୀବନରେ ଯେତେବେଳେ ଆମେ ଗୋଟେ କହିଛେ ଗୋଟେ ସିନେମା ଲାଇନ୍ର ଗୋଟେ କିଏ ବ୍ୟକ୍ତିତ୍ୱ, ଯେଉଁମାନେ କି ସିନେମା ସହିତ ଜଡ଼ିତ, ସିନେମାକୁ ଭଲ ପାଆନ୍ତି, ପ୍ରେମକୁ କେଉଁଠି ନା କେଉଁଠି ତାଙ୍କ ଜୀବନରେ ଖୁବ୍ ଅଧିକ ଗୁରୁତ୍ୱ ରହିଥାଏ। ଟୁଟୁ ନାୟକ ଜୀବନରେ ପ୍ରେମର ଗୁରୁତ୍ୱ କେତେ, ଆଉ କେତେ ଥର ପ୍ରେମରେ ପଡ଼ିଛନ୍ତି? ଆପଣଙ୍କ ଘର ଭାଙ୍ଗିବେ ଜଣାପଡ଼ିଲାଣି, ସେ କଥା ନାହିଁ, ଶୁଣନ୍ତୁ ଠିକ୍ ଅଛି। ଓକେ, ଦେଖନ୍ତୁ ମୁଁ ଯେତେ ମଣିଷ, ଆଜ୍ଞା, ରୋମାଣ୍ଟିକ୍ ପ୍ରଡ୍ୟୁସର୍, ତେଣୁ ମୁଁ ବି ଲଭ୍ କରିଛି, ନୋ ଡାଉଟ୍, ବିଫୋର୍ ମ୍ୟାରେଜ୍। ସେ କ'ଣ ମୋତେ ଫାର୍ଷ୍ଟ ଯେତେବେଳେ ମୁଁ ଫିଲ୍ମ ପଶିଲି ଆଫ୍ଟର୍ ମାଇ ଗ୍ରାଜୁଏସନ୍, ମା ମୋର ଫାର୍ଷ୍ଟ ଆଜ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍, ସାଫାର ଇଣ୍ଟରନ୍ୟାସନାଲ୍ ଯେଉଁଟା ଏବେ ଅଛି ଏସ୍ପ୍ଲାନେଟ୍, ସେଇଠି ଥିଲା ସେପ୍ଲାନେଟ୍, ସେଇଠି ମୁଁ ରହିକି ସୁଟିଂ କରୁଥିଲି। ସେତେବେଳେ ବେଙ୍ଗଲରୁ ଆସିଥିଲେ ଆର୍ଟିଷ୍ଟ ମାନେ ଥିଲେ, ଓଡ଼ିଆ ବେଙ୍ଗଲ ଆର୍ଟିଷ୍ଟ, ରାକ୍ଷୀ ଗୁଲଜାର ମା, ଶତାବ୍ଦୀ ରାୟ, ଆଜ୍ଞା, ବେଙ୍ଗଲ ହିରୋଇନ୍, ହିରୋଇନ୍, ସେ ମୋ ସହିତ ଫ୍ରେଣ୍ଡ ଥିଲା, ଆଚ୍ଛା, ବେଷ୍ଟ ଫ୍ରେଣ୍ଡ ଥିଲା, ବେଷ୍ଟ ଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ? ଗର୍ଲଫ୍ରେଣ୍ଡ ଥିଲା, ଆଚ୍ଛା, କାରଣ ଯେହେତୁ ମାସେ ମାସେ ସୁଟିଂ କଲୁ ଆମେ, ମାନୁଛନ୍ତି ଯେ ଯେତେବେଳେ ଗୋଟେ ନାୟିକା ବା ନାୟକ ଯେତେବେଳେ ମାସେ ଦୁଇ ମାସ ସୁଟିଂ କରନ୍ତି ପ୍ରେମ ହେଇଯାଏ ବୋଲି, ମାନେ ସଫ୍ଟ କର୍ଣ୍ଣର ରହିଥିଲା। ଶୁଣନ୍ତୁ, ଯେହେତୁ ମୁଁ ଆଫ୍ଟର ମାଇ ଗ୍ରାଜୁଏସନ୍ ମୁଁ ଆସିଛି, ମୁଁ ବି ମଣିଷ, ମୁଁ ଦେଖନ୍ତୁ ବିଶ୍ୱାମିତ୍ର ବି ତଳି ଯାଇଥିଲେ, ତେଣୁ ମୁଁ ବି ମଣିଷ କିଛି ସାର୍। ଶୁଣନ୍ତୁ, ମୋ ମିସେସ୍ ବି ଜାଣିଛି ଆଇ ଏମ୍ ଭେରି ରୋମାଣ୍ଟିକ୍, ଇଏ ନାହିଁ, ବଟ୍ ଦୋସ୍ତି ଥିଲା, ଫ୍ରେଣ୍ଡସିପ୍ ଥିଲା, ଦେଖୁଥିଲା, ବଟ୍ ସେ ଫିଲ୍ମ ପରେ ସେ ପଡ଼ିଲା କାଲିଟା, ଆଉ ମୁଁ ସେ ସଞ୍ଜୟ ନାୟକ ନୁହଁ ଯେ ମୁଁ ତାପରେ ଗୋଡ଼େଇବି, ଇଏ କରିବି, ମୁଁ ମୋର କାମରେ ଧ୍ୟାନ ଦେଲି। କିନ୍ତୁ ତାପରେ ତ ଆଉ ବି ନାୟିକା ମାନେ ଆସିଥିବେ, ଆଉ ବି ନାୟିକା ମାନେ ମାସ ମାସ ଧରି ଆପଣଙ୍କ ସହିତ ସୁଟ୍ କରିଥିବେ? ନାଇଁ, ମୁଁ କାମକୁ ଫୋକସ୍ କଲି, ସେ ଚ୍ୟାଲେଞ୍ଜ ନେଲି, ମୁଁ ଚ୍ୟାଲେଞ୍ଜ ଫିଲ୍ମ ବନାଏ, ମୁଁ ଚ୍ୟାଲେଞ୍ଜ ସମୟ ଜାଣିଛନ୍ତି, ମୋ ନାଁ ସେ ଟାଇଗର, କାହିଁକି ନା ମୁଁ କାମ ବେଳେ ଆଟାକ୍, ମୋ ସହିତ ହିରୋଇନ୍ ସାଙ୍ଗରେ ବି ଇଏ ଥାଏ, ମୁଁ ହିରୋଇନ୍ ସାଙ୍ଗ ବି ଝଗଡ଼ା କରେ ସେ ଟାଇମ୍ରେ, କାରଣ ଟାଇମ୍ ତୋତେ କଲ୍ ଟାଇମ୍ ଦେଇ ସାତଟା ବେଳେ ସାତଟା ପହଞ୍ଚିବୁ, ସେ କ'ଣ ଯଦି ତମେ ସେତେବେଳେ ହିରୋଇନ୍ ସାଙ୍ଗରେ ଦୋସ୍ତି ରଖିବ ସେ ତା ଫାଇଦା ଉଠାନ୍ତି। ସାର୍ ପ୍ଲିଜ୍, ମୁଁ ଘଟେ ଦିନ ଡେରି କରିବି, ଇଏ କରିବି, ନା ଟାଇମ୍, କାରଣ ମୋ ସୁଟିଂ ଷ୍ଟାର୍ଟ ହେଲା, ମାନେ ମିଟର୍ ଷ୍ଟାର୍ଟ ହେଇଗଲା, ତେଣୁ ମୁଁ ଫିଲ୍ମରେ କମ୍ପ୍ରୋମାଇଜ୍ କରେନି, ମୁଁ ଫିଲ୍ମ ବେଶୀ ଫୋକସ୍ କରେ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଅନେକ କିଛି କଥା ହେଲୁ, ଆଶା ରଖୁଛୁ ଯେ ଯେଉଁ ଦର୍ଶକମାନଙ୍କ ମନରେ ଆପଣଙ୍କୁ ନେଇକି ଯେଉଁ ଯେଉଁ ପ୍ରଶ୍ନ ଥିଲା କେଉଁଠି ନା କେଉଁଠି ତା'ର ଉତ୍ତର ସେମାନେ ପାଇସାରିଥିବେ। ଆଜିର ଅଧ୍ୟାୟରେ ହଟ୍ ସିଟ୍ରେ ବସିକି ସଞ୍ଜୟ ନାୟକଙ୍କୁ କେମିତି ଲାଗିଲା? ସତରେ ବି ଆଜ୍ଞା, ପ୍ରେରଣା ମନେ ଥିବ, ମୁଁ ଗତ ଥର ଆସିଥିଲି, ଆଜ୍ଞା, ମୁଁ ଝିଲି ସାର ଆସିଥିଲି, ହଁ, ମୋତେ ଝାଳ ବାହାର କରିଦେଲ, ଆଚ୍ଛା, ବଟ୍ ମୋତେ ଭଲ ଲାଗିଲା, ସିଜିନ୍ ଟୁ ବହୁତ ଚେଞ୍ଜ ହେଇଛି, ଆଜ୍ଞା, ସିଜିନ୍ ୱାନ୍ ଭଳିଆ ନୁହଁ, ଆଜ୍ଞା, ସିଜିନ୍ ଟୁ ଭଲ ଅଛି, ଏଟା ହଟ୍ ଲାଗିଲାନି, ମୋତେ କୁଲ୍ ଲାଗିଲା, ଆଚ୍ଛା, ଏମିତି ମୁଁ ଗୁଡ଼ାଏ କଥା କହି ହେଇଗଲା, ମୋର ଭାଇ ମୁଁ ଯାଗେ ଫେସ୍ ଟୁ ଫେସ୍, ଆଜ୍ଞା, କିଛି ନାହିଁ, କାରଣ ମୋର ଖୋଲା କିତାବ।
ଟୁଟୁ ନାୟକ ବିଷୟରେ ଆମେ ଅନେକ କିଛି ଜାଣିଲୁ, ତାଙ୍କର ପ୍ରିୟ ବନ୍ଧୁମାନଙ୍କଠୁ ଆମେ ତାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ଚାହିଁଲୁ। ଶୋ ସାରିଲା ବେଳକୁ କେବଳ ଦର୍ଶକମାନଙ୍କ ପାଖରେ ଏତିକି ପହଞ୍ଚାଇବାକୁ ଚାହିଁବୁ ଯେ ଟୁଟୁ ନାୟକ ନିଜକୁ ନେଇକି କ'ଣ ଭାବନ୍ତି ବା ସଞ୍ଜୟ ନାୟକ ପ୍ରକୃତରେ କିଏ? ସଞ୍ଜୟ ନାୟକ ହେଉଛି ଏମିତିଆ ମଣିଷ, ସେ ଫିଲ୍ମରେ ଉଠେ, ଫିଲ୍ମରେ ବଞ୍ଚେ, ଫିଲ୍ମରେ ମରିବାକୁ ଚାହେଁ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ମୋର ଫ୍ୟାମିଲି, କାରଣ ମୁଁ ଯେତେବେଳେ 10 ବର୍ଷ ମୋତେ ହେଇଥିଲା, ବାପା ଫିଲ୍ମ ବସିଥିଲେ 10 ବର୍ଷ ଆଜି ପର୍ଯ୍ୟନ୍ତ ମୁଁ ଏଇ ଫିଲ୍ମ ଲାଇନ୍ରେ ଅଛି। ମୁଁ କୌଣସି ଆର୍ଟିଷ୍ଟକୁ ନାଁ ଡାକେନି, ଉତ୍ତମ ଦାଦା, ବିଜୟ ଦାଦା, ସବୁ ମୋ ଦାଦା ଭାଇ, ପାରିବାରିକ ସମ୍ପର୍କ, କାରଣ ମୁଁ ଫ୍ୟାମିଲି। କାରଣ ମୁଁ ଦେଖିଛି ପିଲାଦିନୁ ବାପା ଯେତେବେଳେ ସୁଟିଂ ଆମର ଆରମ୍ଭ ହୁଏ, ଆମ ହିରୋଇନ୍ ଆମ ଘରେ ଖାଆନ୍ତି, ଆମ ଘରେ ରୋଷେଇ ହୁଏ, ମାନେ ୟୁନିଟ୍ ପାଇଁ ଅଲଗା ରୋଷେଇ, ଆର୍ଟିଷ୍ଟ ଅଲଗା ରୋଷେଇ ନାହିଁ। ଆମେ ୟୁନିଟ୍ ଖାଇ ଆମେ ବି ଖାଉ, ଯେଉଁ ତେଲ ଆମେ ଖାଉ ସେ ତେଲ ୟୁନିଟ୍ ଲୋକ ବି ଖାଆନ୍ତି, ତେଣୁ ଆମେ ଫ୍ୟାମିଲି ଯାକ ଦେଖୁ। ତେଣୁ ମୁଁ ସେଇ ଫିଲ୍ମ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ମରିବି ସଞ୍ଜୟ ନାୟକ। ଆଉ ଆଜି ମୋତେ ଭଲ ଲାଗିଲା, ମୋର ବନ୍ଧୁ ପପି ସନ୍ତୁକା, ଅନୁଭବ ଏବଂ ରଚନା ମୋ ବିଷୟରେ ଭଲ ଭାବେ ପଦ କହିଲେ, ତେଣୁ ତାକୁ ମୁଁ ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ ହଟ୍ ସିଟ୍ ସିଜିନ୍ 2 କୁ ଆସିଥିବାରୁ, ହଟ୍ ସିଟ୍ରେ ବସିଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ, ଆମକୁ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପ୍ରେରଣା, ତୁମେ ଗତ ଥର ଥିଲ ଉଗ୍ର ରୂପ, ଏଥର ତୁମେ ଭଲ ରୂପ ଦେଖିଲି, ଧନ୍ୟବାଦ। ହଟ୍ ସିଟ୍ ସିଜିନ୍ 2 ର ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆପଣଙ୍କ ସହିତ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ନେଇ ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।